नमस्कार दर्शक बंधु, शनिवार मध्यरात्रि रे स्वप्न सुवाई देने कार्यक्रम को मु आपण को स्वागत करुछि। दर्शक बंधु, प्रति शनिवार मध्यरात्रि रे आमे ओडिशार भविष्यत चिंता करिबा पई एई कार्यक्रम रे एकाठी हो। आम सहित जने प्रतिष्ठित ओडिया जोड़ी हुंती जहां को सहित स्टूडियो रु आमे सीधा कथा हवा सहित आमर दर्शक माने जोड़ी है कि तांक सहित भी कथा हबार सुजोग तैयारी हुए भावर आदान प्रदान पई आउ ओडिशार भविष्यत पई चिंता करिबा पई भारतीय समय रे मध्यरात्रि रे आमे प्रति सप्ताह रे एकाठी होउचे। दर्शक बंधु, आम ओडिशा अमाप संभावनार राज्य। आम राज्य रे खनिज संपद ठु आरंभ करी रत्नगर्भा समुद्र पर्यंत जल संपद ठु लंबा कोस्ट लाइन पर्यंत ओडिशा पाखरे सबु अछि। ओडिशा प्रगतिर रास्ता रे द्रुत गति रे दौड़ीबार आवश्यकता अछि। ओडिशा आगेनी एकदम पछरे पड़ी जाइछि, एक कथा कहिले तो ठीक हबनी, किंतु विकासर दौड़ रे जो गति रे दौड़ी जो संभावना ओडिशा पाखरे अछि से संभावना को व्यवहार करिके आमे जो जगारे पहुँचिबा कथा बोध हुए आमे सेई जगारे पहुँचिबा पाई कोठी ना कोठी टिके मंथर गति रे आमे जाइचे। ये मोर मत, आपण मानकर तो मत निश्चित भाव रे रहिबो। प्रथमे आम कार्यक्रम रो छोटिया प्रोमो, तापर अतिथि सहित मु परिचय करेबी आपण को। स्वप्न सोईकी देखा जाए ना, स्वप्न सुवाई दिए नी। आम ओडियांक नारे बड़ अभिजोग, आमे स्वप्न देखो पुरुषार्थ करूना। मालिक हेबा नुहे दादन खटिबा कण ओडियांक भाग्य, भाग्य को आदरी नेबा ओडियात्व कि माटी तले अमाप खनिज संपद प्रचुर जल संपद विस्तीर्ण बेलाभूमि जंगल संपद उर्वर मूर्तिका परिश्रमी मानव संबल एसबु महाप्रभु श्री जगन्नाथंक आशीर्वाद। प्राचुर्य भितरे ओडिया काहिंकि करिबो, केते दिन अन्य को दोष दे आत्मसंतोष पाइबा। खाली भारत रे नुहे समग्र विश्व रे आर्थिक दृष्टि रु संपन्न भूखंड हेबार संभावना रखुछि आम ओडिशा। देश राज्य और समग्र विश्वर कोण अनुकोण रे थिबा ओडिशार नुआ पीढ़ी जेउ मानंकु स्वप्न सुवाई देउनि, आसंतु राति उजागर रहि आमर ओ आम राज्यर उज्जवल भविष्यत पई चिंता करिबा। आमर कार्यक्रम स्वप्न सुवाई दिएनि। दर्शक बंधु, आपण मानंकु स्वागत करुछि। आपण मानंक सहित आमर जे विशेष अतिथि आज अछंती डॉक्टर प्रशांत महापात्र। डॉक्टर प्रशांत महापात्र को मध्य मु स्वागत करुछि। प्रशांत बाबू, आपण को स्वप्न सुवाई दिएनि को स्वागत करुछि। प्रथमे मु दुई तीन लाइन रे आमर दर्शक मानंक सहित आपणकर परिचय करिवि, तापरे मु आपणक सहित कथा हबा को आसीबि। दर्शक बंधु, डॉक्टर प्रशांत महापात्र वर्तमान भिसी रिसर्च यूनिवर्सिटी ऑफ कैलिफोर्निया रे अछंती। भुवनेश्वर सेंट्रल स्कूल रु पाठ पढ़ी बीजेपी रु पाठ पढ़ी एनआईटी राउरकेला रु कंप्यूटर साइंस रो शिक्षा ग्रहण करिबा परे बोध हुए कंप्यूटर साइंस रो अर्ली फेज रे नुआ नुआ भारत रे जेतेबेले कंप्यूटर साइंस रो पाठर विकास होतिला बोध हुए प्राथमिक समय रे डॉक्टर महापात्र ओडिशा रु शिक्षा ग्रहण करी विश्व रे ओडिशा पई गर्व आनिचंती, विभिन्न रिसर्च प्रकल्प रे काम करिचंती एवं पृथ्वीर नामी दामी संगठन मानंकर उपदेष्टा भावरे रिसर्चर भावरे एवं अनेक विश्वविद्यालय मानंकर विभिन्न मिलित उद्यम रे योगदान करिकी निज पई एक सफलतार मापकाठी तैयारी करिचंती एवं निजे नुआ परिचय भी पाइचंती। प्रशांत बाबू, मु आपण को स्वप्न सुवाई दिएनि को स्वागत करुची। आपण ओडिशारु जाइचंती, विश्वस्तर रे विभिन्न जगह रे काम करिचंती। आमे आज
ଓଡ଼ିଶାର ଭବିଷ୍ୟତ ଚିନ୍ତା କରିବା ପାଇଁ ଭାରତୀୟ ସମୟର ମିଡ଼ନାଇଟ୍ରେ ବସିଛୁ। ଆପଣ ଦୀର୍ଘ ଦିନ ଧରିକି ବାହାରେ କାମ କରୁଛନ୍ତି, ଓଡ଼ିଶା ପାଖରେ ଯେଉଁ ସମ୍ଭାବନା ଅଛି, ଓଡ଼ିଶା ପାଖରେ ଯେମିତି ପୂର୍ବରୁ ମୁଁ କହୁଥିଲି ଯେ ଓଡ଼ିଶା ପାଖରେ ଲମ୍ବା କୋଷ୍ଟ ଲାଇନ୍ ଅଛି, ଓଡ଼ିଶା ପାଖରେ ଜଳ ସମ୍ପଦ ଅଛି, ଆଉ ଖଣିଜ ସମ୍ପଦ ଯାହା ଅଛି ସିଏ ତ ଅମାପ। ଆ ପରେ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ପିଲାମାନେ ବୁଦ୍ଧିଆ, ଆଉ ସବୁ ଅସୁବିଧା ଭିତରେ ବି ନୂଆ ରାସ୍ତା ଖୋଜିକି ବାହାର କରିକି ନିଜ ପାଇଁ ସଫଳତାର ପଥ ପରିଷ୍କାର କରିବା ପାଇଁ ଅନେକ ଉଦାହରଣ ତିଆରି କରିଛନ୍ତି। ଏଇ ବ୍ୟାକଗ୍ରାଉଣ୍ଡରେ ଆପଣ ଓଡ଼ିଶାକୁ ଦେଖିଛନ୍ତି, ସାରା ଦୁନିଆକୁ ଦେଖିଛନ୍ତି, ଆଜିର ଓଡ଼ିଶାକୁ କେମିତି ଆକଳନ କରିବେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ ରହିବ, ଆମ ଦର୍ଶକମାନଙ୍କର ଆପଣଙ୍କୁ ପ୍ରଶ୍ନ କ'ଣ ରହିବ, ପ୍ରାରମ୍ଭିକ ପ୍ରତିକ୍ରିୟା ଓଡ଼ିଶାକୁ ନେଇକି କ'ଣ ରହିବ ଆପଣଙ୍କର? ନମସ୍କାର ଆପଣଙ୍କୁ ଆଣ୍ଡ ଦର୍ଶକମାନଙ୍କୁ ମୁଁ ୱେଲକମ୍ କରୁଛି। ଆପଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଏକ୍ସପୋଜ୍ କଲେ ଓଡ଼ିଶା ବିଷୟରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବିଲିଭ୍ କରେ କି ଓଡ଼ିଶାର ପୋଟେନ୍ସିଆଲ୍ ବହୁତ ଅଛି, ଅପରଚ୍ୟୁନିଟିଜ୍ ବହୁତ ଅଛି, ଆଣ୍ଡ ନ୍ୟାଚୁରାଲ୍ ରିସୋର୍ସେସ୍ ବି ଆଭେଲେବୁଲ୍ ଅଛି। ସୋ ଆମର ଯେଉଁ ଗ୍ରୋଥ୍ର ପୋଟେନ୍ସିଆଲ୍ଟା ଅଛି, ଆମେ ତାକୁ ଯଦି ଗୋଟେ ପ୍ରପର୍ ୱେରେ ଚ୍ୟାନେଲ୍ କରିପାରିବା, ଓଡ଼ିଶା ଗୋଟେ ଲିଡିଂ ଷ୍ଟେଟ୍ ଭାବରେ ଏମର୍ଜ କରିବ କଣ୍ଟ୍ରିରେ, ଗୋଟେ ଜିନିଷ ଯେଉଁଟାକି ୱି ହାଭ୍ ଟୁ ଫୋକସ୍ ମୋର୍ ଆଗେଇବା ପାଇଁ ହେଲା ଏଜୁକେସନ୍ ସେକ୍ଟର। ନା ମୁଁ ଏଜୁକେସନ୍ ସେକ୍ଟର ବିଷୟରେ ଏମ୍ଫାସାଇଜ୍ କରୁନି ଜଷ୍ଟ ବିକଜ୍ ମୋ ବ୍ୟାକ୍ଗ୍ରାଉଣ୍ଡ ଆକାଡେମିକ୍ସରେ ବୋଲିକି, ବଟ୍ ମୁଁ ଟ୍ରୁଲି ବିଲିଭ୍ କରୁଛି ଏଜୁକେସନ୍ ଗୋଟେ ଜିନିଷ ହେଲା ଯେଉଁଟାକି ଗୋଟେ ଜେନେରେସନାଲ୍ ଇମ୍ପାକ୍ଟ କରିପାରିବ। ଏଇଟା ଗୋଟେ ସର୍ଟ ଟର୍ମ ଇମ୍ପାକ୍ଟ ନୁହେଁ, ଇଟ୍ ୱିଲ୍ ଗୋଟେ ଲଙ୍ଗ୍ ଟର୍ମ ଇମ୍ପାକ୍ଟ କରିବ। ପ୍ଲସ୍ ଏଜୁକେସନ୍ ସେକ୍ଟରଟା ୱିଲ୍ ଇମ୍ପାକ୍ଟ ଇକୋନୋମିକ୍ ଡେଭଲପମେଣ୍ଟ ଆଣ୍ଡ ଏନି ଅଦର ଡେଭଲପମେଣ୍ଟ ଆପଣ ଯଦି ଏକ୍ସପ୍ଲୋର କରିବାକୁ ଚାହିଁବେ ଷ୍ଟେଟ୍ ପାଇଁ। ସୋ ଦ୍ୟାଟ୍ ଇଜ୍ ଦ ମୋଷ୍ଟ କ୍ରିଟିକାଲ୍ ପାର୍ଟ। ନା ଆପଣ ଦେଖିବେ ଯଦି ଏଜୁକେସନାଲ୍ ସେକ୍ଟରଟା ମାନେ ତାର ଟୁ ଦୁଇଟା ସ୍ପେକ୍ଟ୍ରମ୍ର ଦୁଇଟା ଏଣ୍ଡ ବିଷୟରେ ମୁଁ କହିବି ଆଜ୍ ୱି ପ୍ରୋସିଡ୍। ଗୋଟେ ହେଲା କି ରୁରାଲ ଏଜୁକେସନ୍, ଆଉ ଗୋଟେ ହେଲା ଆଡ଼ଭାନ୍ସଡ୍ ଏଜୁକେସନ୍ ଅର୍ବନ୍ ସାଇଡ଼୍ରେ। ସୋ ଆମକୁ ଦୁଇଟା ଯାକ ଆସ୍ପେକ୍ଟ ଏକ୍ସପ୍ଲୋର କରିବାକୁ ପଡ଼ିବ ଆଣ୍ଡ ଫଣ୍ଡାମେଣ୍ଟାଲ୍ ରିଜନ୍ସ ଗୁଡ଼ାକ ଉପରେ ଫୋକସ୍ କରିବାକୁ ପଡ଼ିବ। କ'ଣ ପାଇଁ ଏଜୁକେସନ୍ରେ ଆମେ ପଛେଇ ଯାଉଛେ ଆଣ୍ଡ ଆମେ କେମିତି ଇମ୍ପ୍ରୁଭ୍ କରିବା ଆଣ୍ଡ ତାର ଇମ୍ପାକ୍ଟଟା କ'ଣ ହେବ। ସୋ ଆମକୁ ରୁଟ୍ କଜ୍ଟା ଦେଖିକିନି ତାରି ଉପରେ ଫୋକସ୍ କରିବାକୁ ପଡ଼ିବ। ସୋ ଇନିସିଆଲ୍ ଓଭରଭ୍ୟୁରେ ମୁଁ କହିବାକୁ ଚାହୁଁଛି କି ଏଜୁକେସନ୍ଟା ମାନେ ଖାଲି କ୍ଲାସରୁମ୍ ଏଜୁକେସନ୍ ନୁହେଁ କି ଆପଣଙ୍କୁ ଗୋଟେ କରିକୁଲମ୍ ଦିଆହେଇଗଲା କି ସିଲାବସ୍ ଦିଆହେଇଗଲା, ପିଲା ପାଠ ପଢ଼ିକିନି ପରୀକ୍ଷା ଦେଇକିନି ପାସ୍ କରିଗଲେ, ଦ୍ୟାଟ୍ ଇଜ୍ ଏ ପାର୍ଟ ଅଫ୍ ଦି ଏଜୁକେସନ୍। କିନ୍ତୁ ଆମକୁ ଗୋଟେ ହୋଲିଷ୍ଟିକ୍ ଭ୍ୟୁ ଏଜୁକେସନ୍ରେ ଦେଖିବାକୁ ପଡ଼ିବ ଷ୍ଟେଟ୍କୁ ଆଡ଼ଭାନ୍ସ କରିବା ପାଇଁ। ଆଣ୍ଡ ଅପରଚ୍ୟୁନିଟିଜ୍ ବହୁତ ଅଛି, ଚ୍ୟାଲେଞ୍ଜେସ୍ ବି ବହୁତ ଅଛି, କିନ୍ତୁ ସଲ୍ୟୁସନ୍ସ ବି ବହୁତ ଅଛି, ଆମକୁ ଏକ୍ସପ୍ଲୋର୍ କରିବାକୁ ପଡ଼ିବ। ସାର୍, ଯେମିତି କୁହାଯାଏ ଯେ ଓଡ଼ିଶାର ଯଦି ସବୁଠୁ ବଡ଼ ରିସୋର୍ସ କ'ଣ, ଓଡ଼ିଶାର ତ ଫିଜିକାଲ୍ ରିସୋର୍ସ ବହୁତ ଅଛି, ଖଣିଜ ସମ୍ପଦଠୁ ଜଳ ସମ୍ପଦରୁ, ଇଏ ତ ଭଗବାନ ଦେଇଛନ୍ତି, ଇଏ ତ ଜଗନ୍ନାଥ ଓଡ଼ିଶାକୁ ଦେଇଛନ୍ତି। ତା ସାଙ୍ଗରେ ଆଉ ଗୋଟେ ବିଷୟ ଓଡ଼ିଶା ପାଖରେ ଅଛି, କୁହାଯାଏ ଯେ ଓଡ଼ିଶାର ଯଦି ମେନ୍ ରିସୋର୍ସ କୁହାଯାଇପାରିବ ସିଏ ହେଉଛି ସାଧାରଣ ଓଡ଼ିଆ ଘର ପିଲାର ବୁଦ୍ଧି, ମେଧାଶକ୍ତି ଆଉ ଇଚ୍ଛାଶକ୍ତି। ଆପଣ ଯେମିତି କହିଲେ ଯେ ଯଦି ଏଜୁକେସନ୍କୁ ଷ୍ଟ୍ରେଙ୍ଗଦେନ୍ କରା ନଯିବ, ଆଉ ପଜିଟିଭଲି ଏଜୁକେସନ୍କୁ ଷ୍ଟ୍ରେଙ୍ଗଦେନ୍ କରିଲେ ହିଁ ଏଇ ଯେଉଁ ଆମର ରୁରାଲ୍ ଏକଦମ ରିମୋଟ୍ ରୁରାଲ୍ ପର୍ଯ୍ୟନ୍ତ ପିଲା ଅଛନ୍ତି ଯେଉଁମାନଙ୍କର ପୋଟେନ୍ସିଆଲ୍ ଅଛି, କିନ୍ତୁ ତାଙ୍କୁ ତ ଶିକ୍ଷା ସହିତ, ଭଲ ସ୍କୁଲ ସହିତ, ଭଲ ଟିଚର୍ ସହିତ ଯୋଡ଼ିବାକୁ ପଡ଼ିବ। ଆର କିଛି ବିକଳ୍ପ ଅଛି? ଆମ ସ୍କୁଲକୁ ଗାଁ ଠାରୁ ସହର ପର୍ଯ୍ୟନ୍ତ ଦୃଢ଼ କରିବା ହେଉଛି ଆପଣ ବୋଧେ ଯାହା କହିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନିଡ଼। ଆଉ ଏଇଟା ଗୋଟିଏ ଜେନେରେସନ୍ ପାଇଁ ନାହିଁ, ଗୋଟିଏ ଜେନେରେସନ୍ ପାଇଁ କାମ କରିଲେ ଇଏ ପିଢ଼ି ପରେ ପିଢ଼ି କାମ କରିବ, ବୋଧହୁଏ ଆପଣ ଏଇ କଥା କହିବା ପାଇଁ ଚାହୁଁଛନ୍ତି? ରାଇଟ୍। ଆପଣ ଆପଣ
ରାଇଟଲି ଫୋକସ୍ କରିଛନ୍ତି। ସୋ ମୁଁ ଆଗେ ରୁରାଲ ଏଜୁକେସନ୍ ବିଷୟରେ କୁହେ। ଓଡ଼ିଶାର ପଭର୍ଟି ଲାଇନ୍ ଆରାଉଣ୍ଡ 10% ଲେସ୍ ଅଛି କମ୍ପେୟାର୍ ଟୁ ଦି ନ୍ୟାସନାଲ ପଭର୍ଟି ଲାଇନ୍, ସରି 10% ହାୟର ଅଛି ଦେନ୍ ଦି ନ୍ୟାସନାଲ ପଭର୍ଟି ଲାଇନ୍। ସିମିଲାର୍ଲି ଓଡ଼ିଶାର ଏଜୁକେସନ୍, ରୁରାଲ ଏଜୁକେସନ୍ଟା ଇଜ୍ ଲାଗିଂ ବିହାଇଣ୍ଡ। ତାର ରିଜନ୍ଟା କ'ଣ, ମାନେ ଆପଣ ଏମିତି ଗୋଟେ ସିଙ୍ଗଲ୍ ଜିନିଷ ନାହିଁ କି ଯେଉଁଟାକୁ ଫିକ୍ସ କରିଦେଲେ ରୁରାଲ ଏଜୁକେସନ୍ଟା ଫିକ୍ସ ହେଇଯିବ। ଅଲମୋଷ୍ଟ 60% ପିଲାମାନେ ମିଡିଲ୍ ସ୍କୁଲ୍ରୁ ବିୟଣ୍ଡ ଯାଉନାହାନ୍ତି ରୁରାଲ ପାର୍ଟରେ। ମେ ବି ୟୁ ନୋ ଆଇ ଏମ୍ ବିଙ୍ଗ ଜେନେରସ୍ ଇନ୍ ଦ ନମ୍ବର୍ସ, ଇଟ୍ କୁଡ୍ ବି ମୋର୍ ଦେନ୍ ଦାଟ୍। ସୋ ଆଜ୍ ଏ ରେଜଲ୍ଟ ଅଫ୍ ହ୍ୱିଚ୍ ଆମର ଗ୍ରୋଥ୍ଟା ସେଇଠି ଷ୍ଟାଣ୍ଡ ହେଇଯାଉଛି। ସାର୍ ଆମେ ତ ଆଲୋଚନା କରିବା, ଜଣେ ଦର୍ଶକ କଥା ହେବାକୁ ଚାହୁଁଛନ୍ତି ଆପଣଙ୍କ ସହିତ, ଧୀରେନ୍ଦ୍ର ବାବୁ, ତାଙ୍କର ପ୍ରଶ୍ନ ନେବା, ପୁଣି ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଧୀରେନ୍ଦ୍ର ବାବୁ କୁହନ୍ତୁ। ଆଜ୍ଞା ନମସ୍କାର। ଆକ୍ଚୁଆଲି ଆପଣ ଯୋଉ କଥା କହିଲେ, ଓଡ଼ିଶାର ସବୁଠୁ ବଡ ମାନେ ସୁଯୋଗ ବା ଯୋଉ କଥାରେ ଆମର ଯୋଉ କଣ କହିଲେ, ଆମେ ସବୁବେଳେ କହୁ ଯେ ଓଡ଼ିଶାରେ ବହୁତ ଖଣି ଖାବାନ ଆଉ ଏସବୁ ଭରପୁର ହେଇଛି, କିନ୍ତୁ ଆମେ ଭୁଲି ଯାଉ ଯେ ଓଡ଼ିଶାର ସବୁଠୁ ବଡ ଶକ୍ତି ହେଲା ଓଡ଼ିଶାର ପୁଅ, ଓଡ଼ିଶାର ପିଲାମାନେ। ପ୍ରଶାନ୍ତ ଭାଇ ହୁଅନ୍ତୁ ବା ମୁଁ ହୁଏ ବା ଆଜି ଯୋଉମାନେ ଅଛନ୍ତି, ଯଦି ଆମେ ସେଇ ଗାଁର ସ୍କୁଲରୁ ପାଠ ପଢି ଆମର ଯୋଉ ସିଷ୍ଟମରୁ କିଛି ଆମକୁ ଯଦି ନ ମିଳିଥାନ୍ତା, ଆମେ ଜୀବନରେ ଆଜି ଯୋଉ ନିଜର ପରିଚୟ ସୃଷ୍ଟି କରିପାରୁଛୁ କରିପାରିନଥାନ୍ତୁ। ତେଣୁ ପଏଣ୍ଟ ହେଲା ଯୋଉ ଏଜୁକେସନଟାକୁ ଆମେ ଜାଣି ଜାଣି ମାରି ଦେଇଛନ୍ତି, ଏଇଟା ସତ କଥା। ଆପଣ ମୋ ସହିତ ରାଜି ନ ହେଇପାରନ୍ତି, ମାରିଦେଇଛନ୍ତି ବୋଲି କାହିଁକି କହୁଛନ୍ତି? ନିଶ୍ଚିତ ଭାବରେ ଆମେ ଆମେ ଆଲୋଚନା କରିବା ଦରକାର, ଯେଉଁଥିରେ ଯେଉଁ ବିଷୟ ସୋସାଇଟି ଆଗରେ ବିତର୍କିତ ହେବା ଦରକାର। କଣ ପାଇଁ କହୁଛନ୍ତି ମାରିଦେଇଛନ୍ତି? ଏଇଥିପାଇଁ କାହିଁକି କହିଲି ନା, ମାନେ ଶିକ୍ଷାକୁ ଆପଣ ଚିନ୍ତା କରନ୍ତୁ, 92ରୁ ମୁଁ ମାଷ୍ଟର୍ସ ଡିଗ୍ରୀ କଲି, 92ରୁ 2002 ଭିତରେ କୌଣସି ଜଣେ ଓଡ଼ିଆ ପ୍ରଫେସର ବା ଲେକ୍ଚରର୍ଙ୍କର ଆପଏଣ୍ଟମେଣ୍ଟ ହେଇନଥିଲା। ଏଇଟା ଶିକ୍ଷାକୁ ମାରିଦେବା କଥା ନୁହେଁ, ତାହେଲେ ଆଉ କ'ଣ କୁହନ୍ତୁ ଆପଣ ମୋତେ? ଆଉ ସ୍କୁଲ କଥା ବି ତାଠୁ ଆହୁରି ବିଦ୍ରୁପ। ଆପଣ ୟୁନିଭର୍ସିଟି କଥା କହୁଛନ୍ତି? ଓଡ଼ିଆ ସ୍କୁଲରେ ଜଣେ ଓଡ଼ିଆ ଶିକ୍ଷକ ନାହାନ୍ତି ଓଡ଼ିଆ ପଢେଇବା ପାଇଁ। ଆଜ୍ଞା, ତେଣୁ ଆପଣ ଯେତେବେଳେ ସେଇ ପ୍ରକାର ଶିକ୍ଷା ଦେଇକି ଚାଲିଛି, ତାଠୁ ଆମେ କ'ଣ ଆଜି ଦିନରେ ଯଦି ଆମେ ଥାନ୍ତୁ ଏବଂ ପ୍ରଶାନ୍ତ ଭାଇ ଥାନ୍ତେ ସ୍କୁଲରେ, ମୁଁ ଏଇ କଥା ଦୃଢ଼ତାର ସହିତ କହିବି, ଆମେ ଯାହା ଆଜି ପହଞ୍ଚି ପାରୁଛୁ ସେ ଯୋଗ ସେ ଭାବରେ ପହଞ୍ଚି ପାରିବୁ ନାହିଁ। ମୁଁ ଟିକେ ଫଲୋ ଅପ୍ କରେ ଧୀର ଯାହା କହୁଛନ୍ତି। ସୋ ଏଗେନ୍ ୟୁ ନୋ ଆମେ ବେଶୀ ବ୍ୟାକୱାର୍ଡ ଲୁକିଂ ନ ହେଇକିନି ଫରୱାର୍ଡ ଲୁକିଂ ହେବା, ଟୁ ସି ୟୁ ନୋ ହାଉ ଟୁ ଫିକ୍ସ ଦ ପ୍ରୋବ୍ଲେମ୍ସ। ସୋ ମେନ୍ ରିଜନ୍ଟା କ'ଣ, ରୁରାଲ ଏଜୁକେସନ୍ କାହିଁକି ଲାଗିଂ କରୁଛି, କାହିଁକି ୟୁ ନୋ ଧୀର ଯାହା କହୁଥିଲେ ଦ୍ୟାଟ୍ ଇଜ୍ ଟ୍ରୁଥ୍ ଟୁ ଇଟ୍। ଇନ୍ ଲାଷ୍ଟ ସେଭରାଲ ଇୟର୍ସରେ ଥାଉଜେଣ୍ଡସ୍ ଅଫ୍ ରୁରାଲ ସ୍କୁଲ୍ସ ବି ବନ୍ଦ କରିଦିଆଯାଉଛି ବିକଜ୍ ଅଫ୍ ଲୋ ଏନ୍ରୋଲମେଣ୍ଟ। ଆଣ୍ଡ ପାର୍ଟ ଅଫ୍ ଦି ରିଜନ୍ ହେଲା କି ପିଲାମାନେ କାହିଁ ଯାଉନାହାନ୍ତି ସ୍କୁଲ, ବିକଜ୍ ଦେର୍ ଆର୍ ମଲ୍ଟିପୁଲ ରିଜନ୍ସ। ଫାର୍ଷ୍ଟ ଅଫ୍ ଅଲ୍ ହେଲା ପଭର୍ଟି ଯୋଗୁଁ ୟୁ ନୋ ସେ ପିଲାମାନେ ଯଦି କାମ କଲେ ଦେ ୱିଲ୍ ବ୍ରିଙ୍ଗ ମୋର୍ ମନି ଟୁ ଦି ଫ୍ୟାମିଲି ରାଦର ଦେନ୍ ଗୋଇଂ ଟୁ ସ୍କୁଲ, ସେଇଟା ଗୋଟେ ରିଜନ୍। ସେକେଣ୍ଡ ରିଜନ୍ ହେଲା କି ନ୍ୟୁଟ୍ରିସନ୍ଟା ବି ଦରକାର ପିଲାଙ୍କର। ପିଲାଙ୍କର ଯଦି ଖାଇବାକୁ ନାହିଁ, ତାଙ୍କ ମେଣ୍ଟାଲ କଣ୍ଡିସନ୍ ଯଦି ଭଲ ନାହିଁ, ସେମାନେ ସ୍କୁଲରେ ଯାଇକି ଶିଖିବେ କ'ଣ? ତାଙ୍କ ଫୋକସ୍ଟା ତ ଅଲଗା ଜିନିଷରେ ଥିବ। ସୋ ୟୁ ନୋ ଦିଜ୍ ଆର୍ ସମ୍ ଅଫ୍ ଦି ରୁଟ୍ କଜ୍। ଅନ୍ ଦି ଅଦର୍ ସାଇଡ୍ ହେଲା ଟିଚର୍ସ। ଆଉ ଟିଚର୍ସ ମାନେ ୟୁ ନୋ ବହୁତ କିଛି ସଲ୍ୟୁସନ୍ ପ୍ରପୋଜ୍ ହେଇଛି, ମାନେ ଆପଣ କୁହନ୍ତୁନି କି ଅନଲାଇନ୍ କରିବେ, ଇଏ କରିବେ, ୟୁ ନୋ ରୁରାଲ ଏରିଆଜ୍ରେ ଦୋଜ୍ ଥିଙ୍ଗସ୍ ଡୋଣ୍ଟ ୱାର୍କ। ସୋ ଟିଚର୍ସ ମାନଙ୍କୁ we have to breed teachers, that should be the first thing. Students manku dekhiya purvaru we have to breed teachers. Our breeding teachers ra gote fundamental formula kariya ko haba to make it sustainable. Sustainable kemthi haba? You have to breed it locally. Apana chahibe ni ki training kariki ni you know 100 jan ko bhubaneswar katak area ru rural area ku pathaibe, that model will not work in the longer run. Apana locally you have to find, maybe gote initiative haba darkar ki you know I'm throwing numbers at random, maybe gote initiative haba darkar ki Odisha ra you know we will try to train 10,000 teachers in local areas. Gaan ku jaiki ni you know identify some people,
invest in them, to train them, and they will be creating the inspiration models for the students. Chota pilamanungu, you know, inspire kariba is the first step before you start to teach them. Semane jodi inspire na habe to learn, khali tang class re basaikini maths kareikini ye kareikini, that's not going to help much. Sei jogu, you know, jo, you know, going back to Dheeraj kahuthile, you know, we have failed somewhere, but you know, ta pachre besi survey karikini, you know, we will not be reaching anywhere. Rather, amku dekhiyaku padiba ame kemti focus kariba to create new initiative jo gura ki fundamental issue gura ko address kariba. Guru ji ame ja katha uthle ki education ta generational impact karuchi. Jadi bhala education karle, that will create multiple generations of impact. Similarly, ame jodi fail hele, that will fail multiple generations. Dheeraj babu au kichi mane add kariba pai chaunchanti aage bhaina apun jo katha kahile mu sampurna bhabare apan se ekmat mane mu chahuni je negatively kon heichi kintu ame kon kari pariba jemti gote sampurna bhabare mu ei jo example ta ke dina hotel surya kahile je I want to take a job tomorrow. Who wants to come and burn in my place? The whole world was looking. Nobody was answering. From the remote corner, a candle came and say, okay, I will do your job. So exactly. So if you cannot do anything, at least you can light a candle. To give a little briefing, I want to say that coach. Apna bhi sei thoito jogo thile. 99 ne super cyclone pare super cyclone ne mu thili apna manku jonaili kon heichi. ଆମେ କିଛି ଲୋକ ଭାବିଲୁ ଯେ ଆମର ବିଜ୍ଞାନ ଶିକ୍ଷାର ଉନ୍ନତି ଦରକାର ଆପଣ ଜାଣିଛନ୍ତି ସେହି ସମୟରେ 99 to 2006 ଭିତରେ ସବୁ ଡିଷ୍ଟ୍ରିକ୍ଟର ୱି ଟ୍ରାଏ ଟୁ ରିଚ୍ ଦି ସାଇନ୍ସ ଟିଚର ସେତେବେଳେ କମ୍ପ୍ୟୁଟର କ'ଣ ଜାଣିନଥିଲେ ୱି ହାଡ୍ ସମ୍ ଟିଚିଂ ଆଣ୍ଡ ଅଲ୍ ଦ୍ୟାଟ୍ ଟ୍ରେନିଂ ବଟ୍ ଦ୍ୟାଟ୍ ୱାଜ୍ ନଟ୍ ସଷ୍ଟେନ୍ ସୋ ୱି ଫେଲ୍ଡ ସମ୍ ହୋୟା ଆପଣ ଯୋଉ କଥା କହୁଛି କିନ୍ତୁ ସେଇଥିରୁ ବହୁତ କିଛି ଶିଖିଲେ ତେଣୁ ଆମର ବହୁତ କିଛି କର୍ତ୍ତବ୍ୟ ଅଛି ମୁଁ ସେଇ କଥା ଗୋଟେ କଥା ଇଏ କରେ ମତେ ଯେତେବେଳେ କୁହନ୍ତି ଆପଣ ମାନଙ୍କୁ ଯେତେବେଳେ ଓଡ଼ିଆ ଯୋଉମାନେ ବାହାରେ ଅଛନ୍ତି ସେମାନେ କଣ ଦେଇପାରିବେ ମୁଁ କହିଲି ଆପଣମାନଙ୍କର ପଇସା ଦରକାର ନାହିଁ ଆପଣଙ୍କର ଜ୍ଞାନ ଦରକାର ଆଉ ଆପଣଙ୍କର ସମୟ ଦରକାର ଆପଣ ଯଦି ସେଇ ଦୁଇଟା ଓଡ଼ିଶା ପାଇଁ ଦେଇପାରିବେ ସେଇଟା ସବୁଠୁ ବଡ କଣ୍ଟ୍ରିବ୍ୟୁସନ ହବ ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି ଆଜ୍ଞା ସାର୍ କୁହନ୍ତୁ ଆଉ କିଏ କ୍ୱେଶ୍ଚିନ୍ ପଚାରୁଛନ୍ତି ସୁଧୀର ବାବୁଙ୍କ ହ୍ୟାଣ୍ଡସ୍ ଦେଖାଯାଉଛି ସାର୍ ଆପଣ କୁହନ୍ତୁ ଯେ ଆସିବେ ପ୍ରଶ୍ନ ମୁଁ ଆପଣଙ୍କୁ କହିବି ଆଚ୍ଛା ଠିକ୍ ଅଛି ଆଚ୍ଛା ସୋ ଦି ଅଦର୍ ଥିଙ୍ଗ୍ ହେଲା କି ଆମେ ଯଦି ୟୁ ନୋ ଏଇଟା ହେଲା ଗୋଟେ ଏଣ୍ଡ ଅଫ୍ ଦି ସ୍ପେକ୍ଟ୍ରମ୍ କି ରୁରାଲ ଏରିଆରେ ୱି ୱିଲ୍ ଗ୍ରୋ ଦି ଏଜୁକେସନ୍ ସିମିଲାର୍ଲି ଅଦର୍ ଏଣ୍ଡ ଅଫ୍ ଦି ସ୍ପେକ୍ଟ୍ରମ୍ ହେଲା ଆମକୁ ଯଦି ଆଡ଼ଭାନ୍ସ କରିବାକୁ ଅଛି ୱି ହାଭ୍ ଟୁ ଲୁକ୍ ଆଟ୍ ଦି ଆଡ଼ଭାନ୍ସ ସାଇଡ୍ ଅଫ୍ ଦି ଏଜୁକେସନ୍ ଅଲ୍ସୋ Rural side should be the focus of the government. The other end should be focused for everybody, including the private sector and all. Jodhar ki mane high level and advanced education facilities. And both needs to grow. And when I say education, I'm kahuni ki only classroom teaching. You know, build. Mane amar gote principle rahi jai chi. Again, I'm being a little critical over here. Sir, to... Pradeep Babu achan ki chi kahi vaak jaun chanti. ପବିତ୍ର କୁମାର ଜେନା କହୁଥିଲି ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି ଶ୍ରୀ ମାତା ବୈଷ୍ଣବ ଦେବୀ ୟୁନିଭର୍ସିଟିରେ ତ ବର୍ତ୍ତମାନ ଧୀରେ ବାବୁ ଯୋଉ କହୁଥିଲେ ବର୍ତ୍ତମାନ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥା ହେଇଯାଇଛି ମାନେ ଯଦି ଆପଣ ପର୍ଟିକୁଲାରଲି ଇଫ୍ ୟୁ ୱିଲ୍ କନ୍ସେଣ୍ଟ୍ରେଟ୍ ଅନ୍ ସ୍କୁଲ ଏଜୁକେସନ୍ ସେଠି ବର୍ତ୍ତମାନ ପିଲାମାନଙ୍କୁ ଖାଲି ଏନରୋଲ୍ କରାଯାଉଛି କିନ୍ତୁ ସ୍କୁଲ ଏଜୁକେସନ୍ରେ ଏଫିସିଏଣ୍ଟ ବଢି ନାହିଁ ପିଲା ଏନରୋଲମେଣ୍ଟ ବଢିଛି କିନ୍ତୁ ଆଉଟପୁଟ ଆକ୍ଚୁଆଲି ସ୍କୁଲରେ ବଢୁନାହିଁ ଲୋକଙ୍କୁ କ'ଣ କରୁଛନ୍ତି ପିଲାମାନେ କ'ଣ ମାନେ ଖାଇବା ପାଇଁ ଅଣ୍ଡା ପାଇଁ ଯାଉଛନ୍ତି କିନ୍ତୁ ଗୋଟେ ରିସେଣ୍ଟ ଷ୍ଟଡି ହେଇଥିଲା ଯୋଉ ଏନସିଆରଟି କରିଥିଲା କିନ୍ତୁ ତାର ଆଉଟପୁଟ ବଢୁନାହିଁ ଆଉ ସେଠି ଯୋଉ ଟିଚର ଅଛନ୍ତି ସେମାନେ ପ୍ରଥମେ ଯୋଉ ଥିଲେ ସେମାନେ ଟ୍ରେନ୍ ଥିଲେ କିନ୍ତୁ ବର୍ତ୍ତମାନ ସେମାନେ ପାଠ ପଢିବାକୁ ଟାଇମ୍ ପାଉନାହାନ୍ତି କାରଣ ସେମାନେ ପାଠ ପଢିବା କ'ଣ ସବୁଦିନେ ସେମାନେ କେତେ ପିଲାଙ୍କ ଅଣ୍ଡା ଦିଆଯିବ ତାଙ୍କ ହାଜିରା ବସିକି ସବୁ କରୁଛନ୍ତି ସେଥିରେ ତାଙ୍କ ଟାଇମ୍ ନାହିଁ ଆଉ କେତେ ସ୍କୁଲ ଅଛି ସ୍କୁଲରେ
ପାଞ୍ଚଟା କ୍ଲାସ୍ ଅଛି, ଦେଖିଲାକୁ ତିନିଟା ଟିଚର। ତ ଏଇଭଳି ଅବସ୍ଥାରେ ମାନେ ବର୍ତ୍ତମାନ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। ଆଉ ଆପଣ ଯଦି ଟିକେ ହାୟର ଏଜୁକେସନକୁ ଯିବେ, ହାୟର ଏଜୁକେସନର ଅବସ୍ଥା ମଧ୍ୟ ଭଲ ନାହିଁ। ଆମେମାନେ ଯେତେବେଳେ ପଢ଼ୁଥିଲୁ ରେଭେନ୍ ସାର୍ ପଢ଼ିକି ଆସିଲୁ, ତାପରେ ଓଡ଼ିଶାରେ ଭଲ ୟୁନିଭର୍ସିଟି ନାହିଁ ବୋଲି ଆସିକି ହାଇଦ୍ରାବାଦରେ ପଢ଼ିଲୁ, ତାପରେ ମୁମ୍ବାଇରେ ପଢ଼ିଲୁ। ଯଦି ଓଡ଼ିଶାରେ ସେହି ଯଦି ଭିତ୍ତି ଭୂମି ଯଦି ଥାଆନ୍ତା, ତାହେଲେ ଆମେ ଆଉ ବାହାରେ ନ ଆସି ତାହେଲେ ଓଡ଼ିଶାରେ ପଢ଼ିଥାନ୍ତୁ। ତେଣୁ ମୁଁ ଆପଣଙ୍କୁ କହୁଛି, ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଏଜୁକେସନ ଓଡ଼ିଶାରେ ଏଜୁକେସନକୁ ଗୋଟେ ଏଫିସିଏଣ୍ଟ ପ୍ରଡକ୍ଟିଭ କରିବା ପାଇଁ ଏକ ବହୁତ ରୋଡ଼ମ୍ୟାପ୍ ଦରକାର। ଆଉ ତାର ଯେଉଁ ଆନୁଆଲ ବଜେଟ୍ କରୁଛି, ସେ ଆନୁଆଲ ବଜେଟ୍ର ଏକ୍ସପେଣ୍ଡିଚର ସଂଖ୍ୟା ଅଧିକା କରିବା ଦରକାର। ଆକ୍ଚୁଆଲି ଯଦି ଓଡ଼ିଶା ଆକ୍ଚୁଆଲି ଯଦି ପ୍ରଭର୍ଟି ରେସିଓ ବଢ଼େଇ ପାରିବ, ତାର ତ ଓନ୍ଲି ସଲ୍ୟୁସନ୍ ଇଜ୍ ଦ୍ୟାଟ୍ ଓଡ଼ିଶା ହାଜ୍ ଟୁ ଇନଭେଷ୍ଟ ମୋର୍ ଅନ୍ ଏଜୁକେସନ୍ ଦେନ୍ ହେଲ୍ଥ। ଇଫ୍ ଓଡ଼ିଶା ଦ ଫାର୍ଷ୍ଟ ଥିଙ୍ଗ ଇଜ୍ ଦ୍ୟାଟ୍ ଓଡ଼ିଶା ହାଜ୍ ଟୁ ଇନଭେଷ୍ଟ ମୋର୍ ଅନ୍ ଏଜୁକେସନ୍ ଆଣ୍ଡ ଦେନ୍ ହେଲ୍ଥ, ଦେନ୍ ଦ ଏଭ୍ରିଥିଙ୍ଗ ୱିଲ୍ ଫଲ୍ ଇନ୍ ଦ ରାଇଟ୍ ପ୍ଲେସ୍। ଦିସ୍ ଇଜ୍ ଦ ଭ୍ୟୁ। ବଟ୍ ଆଇ ୱାଣ୍ଟ ଟୁ ନୋ ଫ୍ରମ୍ ପ୍ରଫେସର ପ୍ରଶାନ୍ତ ମହାପାତ୍ର, ହ୍ୱାଟ୍ ଇଜ୍ ଇଜ୍ ଅ ଟେକ୍, ହାଉ ଦ ଓଡ଼ିଶା ସୁଡ୍ ଡୁ ଦ ଫ୍ୟୁଚର ମ୍ୟାପ୍ ଟୁ ବ୍ରିଙ୍ଗ ଇ ଟୁ ଦ ଫୋର୍ ଫଣ୍ଡ ଅର୍ ଟୁ ମେକ୍ ଦ ଓଡ଼ିଶା ଆଜ୍ ଏଜୁକେସନ୍ ହବ୍। ଥ୍ୟାଙ୍କ ୟୁ ସାର୍ ଫର୍ ଗିଭିଙ୍ଗ ମି ଅପରଚୁନିଟି। ଥ୍ୟାଙ୍କ ୟୁ ଭେରି ମଚ୍, ଭେରି ୱେଲ୍ ସେଡ୍। ମାନେ ମୁଁ କମ୍ପ୍ଲିଟଲି ଆପଣଙ୍କ ସହିତ ଆଗ୍ରି କରୁଛି। ସୋ ଏଇ ଯେଉଁ ରୁରାଲ ଏଜୁକେସନ୍ ଆଜ୍ ୱେଲ୍ ଆଜ୍ ଲୋୟର ଲେଭେଲର ଏଜୁକେସନଟାକୁ ଇଟ୍ ହାଜ୍ ଟୁ ବି ଟେକନ୍ ଅପ୍ ବାଇ ଦ ଗଭର୍ଣ୍ଣମେଣ୍ଟ। ଆଣ୍ଡ ଆପଣ ତାକୁ ଯଦି ଡିପ୍ଲି ଆନାଲାଇଜ୍ କରିବା ଗଭର୍ଣ୍ଣମେଣ୍ଟ ପାଇଁ, ଦିସ୍ ୱିଲ୍ ବି ୱାନ୍ ଅଫ୍ ଦି ବେଷ୍ଟ ଇନଭେଷ୍ଟମେଣ୍ଟ। ଓକେ, ଯେତେ ଟାଇପ୍ର ଇନଭେଷ୍ଟମେଣ୍ଟ ଅଛି, ଇନ୍ ଦ ଲଙ୍ଗର ରନ୍ ଏଜୁକେସନ୍ ସେକ୍ଟରଟା ଇଜ୍ ଦ ବେଷ୍ଟ ଇନଭେଷ୍ଟମେଣ୍ଟ, ବିକଜ୍ ଦି ରିଟର୍ନ୍ସ ଅନ୍ ଇନଭେଷ୍ଟମେଣ୍ଟ ଇଜ୍ ଭେରି ହାଇ। ଯଦି ଆପଣ ଯେଉଁ ଟାଇପ୍ର ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ଦେଖନ୍ତୁ, ଇନ୍ ଟର୍ମସ୍ ଅଫ୍ ଇକୋନୋମିକ୍ ସେନ୍ସ ଆର୍ ଅଦର ଟାଇପ୍ସ ଅଫ୍ ଗ୍ରୋଥ୍ ଇନ୍ ଦ ଷ୍ଟେଟ୍, ଏଇଟାର ହାଇଏଷ୍ଟ ରିଟର୍ନ୍ସ ଅଫ୍ ଇନଭେଷ୍ଟମେଣ୍ଟ ହେବ ଓଭର ଏ ପିରିୟଡ୍ ଅଫ୍ ଟାଇମ୍। ସୋ ଫ୍ୟୁ ଥିଙ୍ଗସ୍ ଆର୍ ଦି ଗଭର୍ଣ୍ଣମେଣ୍ଟ କ୍ୟାନ୍ ଡୁ, ଯେଉଁଟା ଗୋଟେ ଜିନିଷ ମୁଁ ଆଗରୁ କହିଲି, ୱି ହାଭ୍ ଟୁ କ୍ରିଏଟ୍ ଗୋଟେ ମାନେ ଲାର୍ଜ ଗ୍ରୁପ୍ ଅଫ୍ ସେକ୍ଟର ଯେଉଁଟାରେ କି ୱି ୱିଲ୍ କ୍ରିଏଟ୍ ଦିସ୍ ଟିଚର୍ସ ଫର୍ ରୁରାଲ ଏଜୁକେସନ୍, ଯେଉଁଟାକି ଲୋକାଲି ଥିବେ। ୟୁ ନୋ, ୱି କ୍ୟାନ୍ ନଟ୍ ଡୁ ଇଟ୍ ରିମୋଟ୍ଲି। ଲୋକାଲି ସବୁ ଏରିଆକୁ ଯାଇକିନି ୱି ଆଇଡେଣ୍ଟିଫାଏ ପିପୁଲ୍ ଆଣ୍ଡ ଟ୍ରେନ୍ ଦେମ୍ ଟୁ ବି ଦ ଟିଚର୍ସ, ଆଣ୍ଡ ଦେ ଇନ୍ ଟର୍ନ ୱିଲ୍ କଣ୍ଟିନ୍ୟୁ ଟ୍ରେନିଂ ଅଦର୍ସ, ସୋ ଦ୍ୟାଟ୍ କି ସେ ଇକୋସିଷ୍ଟମ୍ଟା ଚାଲିଥିବ। ଏଜୁକେସନ୍ ଗୋଟେ ଜିନିଷ, ଇଟ୍ସ ନଟ୍ କି ଗୋଟେ ମାନେ ଇଣ୍ଡଷ୍ଟ୍ରି ପରିକା ନୁହଁ କି ୟୁ ଫିକ୍ସ ଅ ପ୍ରଡକ୍ଟ ଆର୍ ୟୁ ଡୁ ସମଥିଙ୍ଗ ଇଟ୍ ୱାର୍କସ୍। ୟୁ ହାଭ୍ ଟୁ କ୍ରିଏଟ୍ ଆନ୍ ଇକୋସିଷ୍ଟମ୍। ସେ ଇକୋସିଷ୍ଟମ୍ଟା ଥରେ ଯଦି ସଷ୍ଟେନେବଲ୍ ହେଇଗଲା, ଦେନ୍ ଇଟ୍ ୱିଲ୍ ବି ଲେସ୍ ଏଫର୍ଟ ଟୁ କଣ୍ଟିନ୍ୟୁ ଇଟ୍। ସୋ ଦ୍ୟାଟ୍ ଇଜ୍ ୱାଟ୍ ନିଡ୍ସ ଟୁ ବି ଫୋକସ୍ଡ, କି ହାଉ ଡୁ ବି କ୍ରିଏଟ୍ ଆନ୍ ଏଜୁକେସନାଲ ଇକୋସିଷ୍ଟମ୍ ଇନ୍ ଦ ରୁରାଲ ଏଜୁକେସନ୍। ଆପଣ ଯେଉଁ ଅଦର୍ ଏଣ୍ଡ ଅଫ୍ ଦି ସ୍ପେକ୍ଟ୍ରମ୍ କଥା କହିଲେ, ହାୟର ଏଜୁକେସନ୍, ହାୟର ଏଜୁକେସନ୍ରେ ବି ୱି ହାଭ୍ ଟୁ ଫୋକସ୍ ମୋର୍। ହାୟର ଏଜୁକେସନ୍ରେ ବର୍ତ୍ତମାନ କ'ଣ ହେଉଛି, ଆଇ ଫୁଲ୍ଲି ଆଗ୍ରି ୱିଥ୍ ୟୁ, ଦାଟ୍ସ ଅଲ୍ସୋ କାଇଣ୍ଡ ଅଫ୍ ଫଲିଂ ଏ ପାର୍ଟ। ହାୟର ଏଜୁକେସନ୍ ଗୋଟେ ମେନ୍ ଥିମ୍ ହେଉଛି କି ହାଉ ଡୁ ଆଇ କମ୍ପ୍ଲିଟ୍ ମାଇ ହାୟର ଏଜୁକେସନ୍, ଗେଟ୍ ଏ ଜବ୍। ଦ୍ୟାଟ୍ ଇଜ୍ ଫାଇନ୍, ବଟ୍ ୱି ଶୁଡ୍ ଫୋକସ୍ ଅନ୍ ପିପଲ୍ସ ମେଣ୍ଟାଲିଟି ଦ୍ୟାଟ୍ ଦେ ଶୁଡ୍ ଲର୍ନ ହାଉ ଟୁ କ୍ରିଏଟ୍ ଜବ୍ସ, କ୍ରିଏଟ୍ ଅପରଚୁନିଟିଜ୍। ସୋ ଦେ ଶୁଡ୍ ବି ଦ କ୍ରିଏଟର୍ସ ଫର୍ ଅପରଚୁନିଟିଜ୍, ରାଦର୍ ଦେନ୍ ଫାଇଣ୍ଡିଙ୍ଗ ଆଉଟ୍ କି କ'ଣଟା ଅପରଚୁନିଟିଜ୍ ଏକ୍ଜିଷ୍ଟ କରୁଛି, ଆଇ ଉଲ୍ ଜଷ୍ଟ ଗ୍ରାବ୍ ୱାନ୍। ସୋ ଦ୍ୟାଟ୍ ଇଜ୍ ଏ ବିଗ୍ ଥିଙ୍ଗ୍ ଅନ୍ ଦି ହାୟର ଏଜୁକେସନ୍ ସାଇଡ୍ ଟୁ ବି ଇନ୍ସପାୟାର୍ଡ ଟୁ ଡୁ ଦ୍ୟାଟ୍। ଦି ଅଦର୍ ଥିଙ୍ଗ୍ ହେଲା କି, ୟୁ ନୋ, ୱି ନିଡ୍ ଟୁ ଅଲ୍ସୋ ଏକ୍ସପାଣ୍ଡ ଅନ୍ ଏଣ୍ଟରପ୍ରିନିୟଲ ଆକ୍ଟିଭିଟିଜ୍। ଆଉ ଆମେ, ୟୁ ନୋ, ଆପଣ କହିବେ ବହୁତ ଜିନିଷ ହେଉଛି ସ୍କିଲ୍ ଡେଭଲପମେଣ୍ଟରେ ଇଏ ହେଉଛି, କିନ୍ତୁ ସ୍କିଲ୍ ଡେଭଲପମେଣ୍ଟଟା ଇଜ୍ ଏ ଭେରି ବ୍ରଡ୍ ଥିଙ୍ଗ୍। ଆମେ ଫର୍ ଏକ୍ସାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ୍ ଦେଉଛି। କ୍ୟାନ୍ ୱି କ୍ରିଏଟ୍ ଗୋଟେ ଅର୍ଗାନାଇଜେସନ୍ ଫୋକସିଙ୍ଗ ଅନ୍ ଗର୍ଲସ୍ ଆଣ୍ଡ ୱିମେନ୍ ଇନ୍ ଏଣ୍ଟରପ୍ରିନିୟରସିପ୍? ଆପଣ ଇମିଡିଏଟଲି ଭାବିବେ, ହଁ ଆମର ଅଛି। ବଟ୍ ୟୁ ନୋ, ଇଫ୍ ୟୁ ଗୋ ଟୁ ଦି ରୁରାଲ ଏରିଆଜ୍, ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ ଗର୍ଲସ୍ ଆଣ୍ଡ ୱିମେନ୍ସ କ'ଣ କରିବେ? ୟୁ ନୋ, ମସଲା ପ୍ୟାକେଟ୍ ବନ୍ଧା ହେଉଥିବ, ଇଏ ବନ୍ଧା ହେଉଥିବ, ସିଏ, ଆଇ ଏମ୍ ନଟ୍ ଟକିଙ୍ଗ ଅବାଉଟ୍ ଦ୍ୟାଟ୍। କ୍ୟାନ୍ ୱି ହାଭ୍ ଆନ୍ ଅର୍ଗାନାଇଜେସନ୍ ୱିଚ୍ ୱିଲ୍ ଫୋକସ୍ ଅନ୍ ଗର୍ଲସ୍ ଆଣ୍ଡ ୱିମେନ୍ ଏଣ୍ଟରପ୍ରିନିୟରସିପ୍ ଇନ୍ ଦ ହାଇଟେକ୍ ୱାର୍ଲ୍ଡ? ଓକେ, ଦ୍ୟାଟ୍ ୱିଲ୍ ବି ଦ ଗେମ୍ ଚେଞ୍ଜର୍ ଇଫ୍ ୟୁ ପ୍ରମୋଟ୍ ରିଅଲି ହାଇ ଏଣ୍ଡ ଏଣ୍ଟରପ୍ରିନିୟରସିପ୍, ମାନେ ହାଇ ଏଣ୍ଡରେ। ସିମିଲାର୍ଲି ରୁରାଲ ସାଇଡ୍ରେ ଆପଣ, ସୋ ବେସିକାଲି ଯେଉଁ ଦୁଇଟା ସିଷ୍ଟମ୍ କେଉଁଠି, ଗୋଟେ ଇନ୍ ଏକ୍ସଟ୍ରିମ୍ ରୁରାଲ ଓଡ଼ିଶା, ଆଉ ଗୋଟେ ଇନ୍ ଦି ହାୟର ଏଣ୍ଡ, ଦେ ୱିଲ୍ କ୍ରିଏଟ୍ ସିମ୍ବାୟୋଟିକ୍ ରିଲେସନ୍ସିପ୍ ଫର୍ ଗ୍ରୋଥ୍, ଆଣ୍ଡ ଦ୍ୟାଟ୍ ଇକୋସିଷ୍ଟମ୍ ନିଡ୍ସ ଟୁ ବି ବିଲ୍ଡ ଇନ୍ ଅର୍ଡ଼ର ଟୁ, ୟୁ ନୋ, ଆଡ଼ଭାନ୍ସ ଦି ଇକୋନୋମି ଆଜ୍ ୱେଲ୍ ଆଜ୍ ଦି ଏଜୁକେସନାଲ ଲ୍ୟାଣ୍ଡସ୍କେପ୍ ଅଫ୍ ଓଡ଼ିଶା। ସାର୍, ଆର ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ଆପଣ ଯେଉଁ ବିଷୟ କହୁଛନ୍ତି ଯେ ଦୁଇଟା ଭିତରେ ଗୋଟେ
ସିନର୍ଜି ଡେଭଲପ୍ କରିବା ପାଇଁ ଯେଉଁ ରୁରାଲ ଓଡ଼ିଶାର ଯେଉଁ ପୋଜିସନିଂ ଅଛି ସାର୍, ଆପଣ ଯେମିତି ଜାଣିଛନ୍ତି ଓଡ଼ିଶା ଆଜ୍ ଏ ଷ୍ଟେଟ୍ 1936 ମସିହାରେ ଆରମ୍ଭ ହେଲା, ଇଏ 2036 ମସିହାରେ 100 ବର୍ଷ ପୂରଣ କରିବ। ଆମ ଦେଶ ସ୍ୱାଧୀନ ହେବାର 75 ବର୍ଷ ଆମେ ପାଳନ କରୁଛେ, ଆଉ 25 ବର୍ଷ ପରେ ଆମ ଦେଶ 100 ବର୍ଷ ପାଳନ କରିବ। ଓଡ଼ିଶାରେ ଓଡ଼ିଶା ସରକାରଙ୍କର ଗୋଟେ ପ୍ରାୟୋରିଟି ବନିଛି ଯେ 2036 ମସିହା ସୁଦ୍ଧା ଆମେ ଆମର ସବୁ ଟାର୍ଗେଟକୁ ଆଚିଭ୍ କରିବୁ, ଭଲ ଏଜୁକେସନ୍ ଦେବୁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବୁ। ଇଏ ରାଜନୈତିକ ପଲିଟିକାଲ ଟର୍ମରେ ଇଟ୍ ୱିଲ୍ ବି ନମ୍ବର ୱାନ୍ ଷ୍ଟେଟ୍। ବଟ୍ ଯେଉଁ ଆପଣ ଶିକ୍ଷାର କଥା କହୁଛନ୍ତି, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଆମର, ଆପଣ ଯେଉଁ ଆରମ୍ଭରେ ପ୍ରାରମ୍ଭିକ ରିମାର୍କରେ କହୁଥିଲେ, ଖାଇବାକୁ ନଥିବା କାରଣରୁ, ସଫିସିଏଣ୍ଟ ଫୁଡ୍ ନଥିବା କାରଣରୁ ଲୋକମାନଙ୍କର ଚିନ୍ତା ଯେତେବେଳେ ଅଛି ସେ ସ୍କୁଲକୁ କେମିତି ଆସିବ। ସେ ଯେଉଁ ମୂଳ ସମସ୍ୟା ଏବେ ତିଆରି ହେଉଛି ଯେ ଚାଉଳ ତ ପହଞ୍ଚିଲା ଲୋକଙ୍କ ପାଖରେ, ଖାଇବାର ଫୁଡ୍ ସିକ୍ୟୁରିଟିର ଚିନ୍ତା ତ କମ୍ ଅଛି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ଏବେ ହେଉଛି ଯେ ଯେଉଁ ପିଲାମାନେ ସ୍କୁଲକୁ ଆସୁଛନ୍ତି ସେମାନଙ୍କର ଓଜନ ଆଉ ଉଚ୍ଚତା, ଯାହାକୁ ୱେଷ୍ଟିଂ ଷ୍ଟଣ୍ଟିଂ କହୁଛନ୍ତି, ଏଇ ଯେଉଁ ଆମ ପିଲାମାନଙ୍କର ମେଣ୍ଟାଲ ଗ୍ରୋଥକୁ ଆଫେକ୍ଟ କରିବ ଲଙ୍ଗ୍ ରନ୍ରେ କୁହାଯାଉଛି। ଯଦି ପ୍ରପର୍ ନ୍ୟୁଟ୍ରିସନ୍ର ଖାଦ୍ୟ ଖାଇବେନି, ସ୍କୁଲରେ ଟିଚର୍ ଠିକ୍ ନଥିବ, ଯଦି ଆମ ପିଲାମାନଙ୍କୁ ସୁସ୍ଥ ରଖାଯାଇପାରିବ ନାହିଁ ଆଉ ଭଲ ଇନଫ୍ରାଷ୍ଟ୍ରକ୍ଚର୍ରେ ଭଲ ଟିଚର୍ ଦ୍ୱାରା ପଢ଼ା ହେବନି, ତାହେଲେ ଅଲ୍ଟିମେଟଲି ଯାହା ରିସୋର୍ସ ଆମକୁ ଭଗବାନ ଦେଇଛନ୍ତି ତା'ର ତ ବ୍ୟବହାରଟା କରିବ କିଏ? ଇଏ ତ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି, ସିଷ୍ଟମ୍ ଚଲାଉଛନ୍ତି, ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଜି କିଏ ସରକାର ଅଛି, କାଲି କିଏ ଥିଲା, ଆଗାମୀ ଦିନରେ କିଏ ଆସିବ, ଦ୍ୟାଟ୍ ଇଜ୍ ଇମେଟେରିଆଲ୍। କିନ୍ତୁ ରାଜ୍ୟର ରୋଡ୍ ମ୍ୟାପ୍ଟା କ'ଣ ହେବ ତା ପାଇଁ ଆପଣ ଭଳିଆ ଲୋକ ତ ଚିନ୍ତା କରିବା ଦରକାର, ଆଉ ସୋସାଇଟିର ଚିନ୍ତାକୁ ସରକାର ପଲିସିରେ ରିଫ୍ଲେକ୍ଟ କରିବା ଦରକାର, ଆଉ ପଲିସିଟା ଦୀର୍ଘସ୍ଥାୟୀ ହୋଇକି ରେଜଲ୍ଟ ଦେବା ଦରକାର। ସରକାର ଆଜି ଇଏ ଅଛି, କାଲି ସିଏ ଆସିବ, ଏଇ ଯେଉଁ ଡାଇକୋଟମି ଅଛି ଯେ ଓଡ଼ିଶାକୁ ଆଗକୁ ନେବା ପାଇଁ, ଇଏ ବ୍ୟାକ୍ଗ୍ରାଉଣ୍ଡରେ ଆପଣ କ'ଣ କହିବେ? ଦ୍ୟାଟ୍ସ ଏ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ ଲେଟ୍ ମି ଏକ୍ସଟେଣ୍ଡ ଦ୍ୟାଟ୍ ଲିଟିଲ୍ ଫର୍ଦର। ମୁଁ ଷ୍ଟାର୍ଟିଂରେ କହିଥିଲି କି ଆଇ ୱିଲ୍ ଫୋକସ୍ ଓନ୍ଲି ଅନ୍ ଦି ଏଜୁକେସନାଲ ସେକ୍ଟର, ବଟ୍ ଆଇ ୱିଲ୍ ଡେଭିଏଟ୍ ଏ ଲିଟିଲ୍ ବିଟ୍। ଆପଣ ଯେଉଁଟା କହିଲେ, ଦ୍ୟାଟ୍ସ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଇଟ୍ସ ନଟ୍ ଓନ୍ଲି ପିଲାମାନଙ୍କର ନ୍ୟୁଟ୍ରିସନାଲ ଗ୍ରୋଥ, ଆଇ ଟେକ୍ ଇଟ୍ ଷ୍ଟେପ୍ ଫର୍ଦର, ଯେଉଁଟା କୁହନ୍ତି ପେରିନେଟାଲ ଅରିଜିନ୍। ସୋ ପେରିନେଟାଲ ଅରିଜିନ୍ ହେଲା ଯେତେବେଳେ ୟୁ ନୋ ୱେନ୍ ଦି ମଦର ଇଜ୍ ମଦର ଷ୍ଟାର୍ଟସ୍ ଦି ପ୍ରେଗନେନ୍ସି, ଫ୍ରମ୍ ଦ୍ୟାଟ୍ ପଏଣ୍ଟ ଅନୱାର୍ଡ୍ସ ଦି ବ୍ରେନ୍ ଷ୍ଟାର୍ଟ ଗ୍ରୋଇଙ୍ଗ ଆଣ୍ଡ ଦି ବଡି ଷ୍ଟାର୍ଟସ୍ ଗ୍ରୋଇଙ୍ଗ। ସୋ ଦି ନ୍ୟୁଟ୍ରିସନାଲ ଆସ୍ପେକ୍ଟ ଫ୍ରମ୍ ଦି ପେରିନେଟାଲ ପଏଣ୍ଟ ଇଜ୍ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ସେଇଟାକୁ ୟୁ ନୋ ୱି ହାଭ୍ ଟୁ ଫୋକସ୍ ରାଇଟ୍ ଫ୍ରମ୍ ଦେୟାର ଇନ୍ ଅର୍ଡ଼ର ଟୁ କ୍ରିଏଟ୍ ଚିଲଡ୍ରେନ୍ ଦୋଜ୍ ହୁ ଆର୍ ହେଲ୍ଦି, ଆଉ ଯେଉଁମାନଙ୍କର ମାନେ ଏଇ ଯେଉଁ ନ୍ୟୁଟ୍ରିସନାଲ ଲୋଡ଼ଟା ଏତେ ତାଙ୍କୁ ଇମ୍ପାକ୍ଟ କରିବନି। କାରଣ ଆପଣ ଯାହା କହିଲେ ଦ୍ୟାଟ୍ସ ଟ୍ରୁ, ଯଦି ପିଲାଙ୍କର ପେଟରେ ଖାଇବାକୁ ନାହିଁ ସ୍କୁଲ ଯାଇକି ସେମାନେ କରିବେ କ'ଣ? ଦେ ୱିଲ୍ ବି ଫୋକସ୍ ତାଙ୍କର ମାନେ ଭୋକ ଉପରେ ରାଦର ଦେନ୍ ତାଙ୍କ ବ୍ରେନ୍କୁ ଇନଷ୍ଟିଗେଟ୍ କରିବାକୁ, ଲର୍ନ କରିବା ଉପରେ। ସୋ ଆମକୁ ସିଷ୍ଟମ ଏମିତି କରିବାକୁ ପଡ଼ିବ। ଦିଜ୍ ଆର୍ ନଟ୍ ଭେରି ଏକ୍ସପେନ୍ସିଭ। କି ପ୍ରଥମ କଥା ହେଲା, ମୁଁ ଆଗରୁ ଯେଉଁ କହୁଥିଲି କି ରୁରାଲ ଏରିଆଜରେ କହିବେ ପିଲାଟା କାମ କଲେ ଆଇ ୱିଲ୍ ମେକ୍ ମୋର ମନି, ଗିଭ୍ ଦେମ୍ ଦ୍ୟାଟ୍ ମନି। ଯେଉଁ ମାନେ ଟକ୍ ଟୁ ଦି ଭିଲେଜର୍ସ କି ତମର ଯଦି 100 ପିଲାଟା ଯାଇଥାନ୍ତା ଏକ୍ସଟ୍ରା କାମ କରିକି ଆଣିଥାନ୍ତା, ଗିଭ୍ ଦେମ୍ ଦ୍ୟାଟ୍ 100 ଆଣ୍ଡ ଦେନ୍ ପିଲାମାନଙ୍କୁ ସ୍କୁଲ ଆଣିକିନି ୟୁ ନୋ ୟୁ ହାଭ୍ ଟୁ ପ୍ରୋଭାଇଡ୍ ଦେମ୍ ନ୍ୟୁଟ୍ରିସନାଲ ଫୁଡ୍ ଆଣ୍ଡ ସେଇ କଲଚରଟାକୁ ଡେଭଲପ୍ କରିବାକୁ ପଡ଼ିବ ଗୋଇଂ ଫରୱାର୍ଡ଼। ଆଣ୍ଡ ହାଭିଙ୍ଗ ଏ ହ୍ୟାପି ଫ୍ୟାମିଲି, କମ୍ଫର୍ଟେବଲ୍ ଆଣ୍ଡ ହେଲ୍ଦି ଫ୍ୟାମିଲି ଇଜ୍ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଏଜୁକେସନ୍ ସେକ୍ଟର ପାଇଁ, ଟୁ ଟୁ ମେକ୍ ଦି ଚିଲଡ୍ରେନ୍ ହାଭ୍ ଦ୍ୟାଟ୍ ଡିଜାୟର୍ ଟୁ ଲର୍ନ ମୂଳରୁ। ମାନେ ଲେଟର୍ ଷ୍ଟେଜ୍ରେ ଏଜୁକେସନ୍ ପିକ୍ଅପ୍ କରିବା ବିକମ୍ସ ହାର୍ଡ଼ର ଆଣ୍ଡ ହାର୍ଡ଼ର, ବଟ୍ ୟଙ୍ଗ ଏଜ୍ରୁ ଆମେ ଯଦି ଫୋକସ୍ କରିବା ରୁରାଲ ସାଇଡ୍ରୁ, ଦ୍ୟାଟ୍ ୱିଲ୍ ଅଲ୍ସୋ ବି ଏ ଫିଡର୍ ଟୁ ଦି ହାୟର୍ ଏଣ୍ଡ୍। ବଟ୍ ଆମର ଯେଉଁ ଆପଣ ମୂଳରୁ ଯେଉଁ କହୁଥିଲେ, ଦି ମେଜର୍ ଚ୍ୟାଲେଞ୍ଜ ଇଜ୍ ଇନ୍ ଦ ରୁରାଲ ଏରିଆ। ଓଡ଼ିଶାର ୟୁ ନୋ 70% ଅର୍ 75% ଚିଲଡ୍ରେନ୍ ଆର୍ ବ୍ରଡ଼ ଅପ୍ ଇନ୍ ରୁରାଲ ଏରିଆଜ୍, ଆଣ୍ଡ ଏଜୁକେସନ୍
ସେମାନେ ଫଲୋଅପ୍ ବେଶୀ କରୁନାହାନ୍ତି ଲେସ୍ ଦେନ୍ ଆଇ ଥିଙ୍କ୍ ଦ ଲାଷ୍ଟ ଟାଇମ୍ ଆଇ ଚେକ୍ ଇଟ୍ ୱାଜ୍ ଲେସ୍ ଦେନ୍ 50% ଆଫ୍ଟର ଦି ମିଡିଲ୍ ସ୍କୁଲ୍ ସୋ ସେଇ ଡାଇକୋଟମିଟାକୁ ଆମକୁ ଚେଞ୍ଜ କରିକିନି ଦେନ୍ ୱି ହାଭ୍ ଟୁ ଇନଷ୍ଟିଲ୍ ଏ ମଡେଲ୍ ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ହାଜ୍ ଟୁ ପ୍ଲେ ଏ ମଚ୍ ବିଗର୍ ରୋଲ୍ ଆଣ୍ଡ ଏଗେନ୍ ୟୁ ନୋ ଆଇ କ୍ୟାନ୍ ଗୋ ଅନ୍ ଆଣ୍ଡ ଅନ୍ ଟୁ ସେ ଦ୍ୟାଟ୍ ଦିସ୍ ଇଜ୍ ଗଭର୍ଣ୍ଣମେଣ୍ଟ ପାଇଁ ଦିସ୍ ଇଜ୍ ଏ ଭେରି ଗୁଡ୍ ଇନ୍ଭେଷ୍ଟମେଣ୍ଟ ଆଣ୍ଡ ୱିଲ୍ ହାଭ୍ ହାଇ ରିଟର୍ନ୍ସ ଦି କଷ୍ଟ ଇଜ୍ ନଟ୍ ହାଇ ଆଉ ଜଣେ ଆମ ସହିତ ଯୋଡ଼ି ହେଇଛନ୍ତି ଦର୍ଶକ ଡକ୍ଟର ପ୍ରୀତିଶ ସାହୁ ପ୍ରୀତିଶ ବାବୁ କୁହନ୍ତୁ ନମସ୍କାର ମୁଁ ଭାରି ଖୁସି ଲାଗୁଛି ଯେ ଏଜୁକେସନ ସେକ୍ଟର ଉପରେ ଆଜି ଡିସ୍କସନ ହଉଛି ସେଥିପାଇଁ ଭାରି ଖୁସି ମୁଁ ସାର୍ଙ୍କୁ ଏତିକି କହିବାକୁ ଚାହୁଁଛି ମହାପାତ୍ର ସାର୍ଙ୍କୁ ଆକ୍ଚୁଆଲି ମୁଁ ଆ ପୂର୍ବରୁ ମୁଁ ଆଇ ଏମ୍ ଅଲସୋ ପ୍ରଫେସର ରାଇଟ୍ ନାଓ ମୁଁ ଆ ପୂର୍ବରୁ ଅଙ୍କାର୍ଡ ଜେନିଭା ତାପରେ ମାଲେସିଆର ଲଙ୍ଗ 7-8 ଇୟର୍ସ ଜେନ୍ ଉପରେ ମୁଁ କାମ କଲି ତାପରେ ଓଡ଼ିଶାକୁ ମୁଁ ଫେରିଲି ମୁଁ ବର୍ତ୍ତମାନ ମାନେ ଗୋଟେ ଦିନଟା ଜିନିଷରେ ଲାଇକ୍ ବିଟ୍ ଆୱେ ଫ୍ରମ୍ ଦି ଡିସ୍କସନ୍ ଦାଟ୍ ଆର୍ ମେକିଂ ଇନ୍ ଟର୍ମସ୍ ଅଫ୍ ଇନ୍ କଣ୍ଟେକ୍ସଟ୍ ଅଫ୍ ଦି ସ୍କୁଲ୍ ଏଜୁକେସନ୍ ପ୍ରଥମ ପ୍ରଶ୍ନ ହେଲା ଯେତେବେଳେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଆମ ଓଡ଼ିଶାରେ ହେଲା ମୁଁ ତାପରେ କିଛି ଆର୍ଟିକଲ ବି ମଧ୍ୟ ଲେଖିଲି କିଛି ମଧ୍ୟ କ୍ରିଟିସିଜିମ୍ ଫ୍ରମ୍ ଦି ରୁଲିଂ ଗଭର୍ଣ୍ଣମେଣ୍ଟ ବି ପାଇଲି କାହିଁକି ଏଭଳିଆ ଲେଖୁଛନ୍ତି ସେଟା ହେଲା ଅଲଗା କଥା ମୁଁ କହିବା କଥା ଯେ ୟୁନିଭର୍ସିଟି ଯେତେବେଳେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ହଉଛି ୟୁନିଭର୍ସିଟିର ଏଜୁକେସନ୍ ପଲିସି ରୁଲ୍ ବି ଯଦି ଦେଖିବେ 1986 ରୁ ହଉ ବା 1992 ରୁ ହଉ ଇଭିନ୍ 2020 ର ନ୍ୟୁ ଏଜୁକେସନ୍ ପଲିସି ସବୁଥିରେ ଟିଚର୍ସ ଅଟୋନମିକୁ ବହୁତ ଭାବରେ ଗୁରୁତ୍ୱ ଦିଆଯାଇଛି କିନ୍ତୁ ଏଠି ଆପଏଣ୍ଟମେଣ୍ଟ ପ୍ରୋସେସ ପାଖରୁ ଆରମ୍ଭ କରି ସବୁକିଛି ଯୋଉଟା କି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟରେ ଯୋଉଟା ଆସିଛି କି ମାନେ ୟୁପିଏସ୍ସି ସରି ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ତାକୁ କଣ୍ଟ୍ରୋଲ କରୁଛି ସେଥିରେ ଆପଣଙ୍କର ମତଟା କ'ଣ କ'ଣ ଷ୍ଟେଟ୍ ପବ୍ଲିକ ସେକ୍ଟର ପବ୍ଲିକ ସେଇଟା କ'ଣ କଣ୍ଟ୍ରୋଲ କରିବା ଦରକାର କି ଆଉ ସେଇଟା ଉପରେ ମତ କ'ଣ ଦ୍ୱିତୀୟ ପ୍ରଶ୍ନ ହେଲା ଯେତେବେଳେ ଆପଣ ଦେଖୁଛନ୍ତି ଯେ ଯଦି ମାନେ ମୋର ମୁଖ୍ୟତଃ କଥା ହେଲା ଯେ ଯଦି ଯଦି ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ଗୋଟିଏ ମତେ ଲାଗୁଛି ଗୋଟେ ସୁଯୋଗ୍ୟ ବର୍ତ୍ତମାନ ଗୋଟେ ବହୁତ ଗୋଟେ ବଡ ଅପରଚୁନିଟି ଅଛି ଯେ ଆମ ପାଖରେ ଆମର ମନ୍ତ୍ରୀ ଯିଏ ଥିଲେ କି ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସିଏ ଆଜି ଆମର ଏଜୁକେସନ ମିନିଷ୍ଟର ହୋଇଛନ୍ତି ତେଣୁ ଯେହେତୁ ସିଏ ଆଜି ଏଜୁକେସନ ମିନିଷ୍ଟର ହୋଇଛନ୍ତି ଆମକୁ ଭାରି ଖୁସି ଲାଗୁଛି ଆଉ ମୁଁ ଯେହେତୁ ଆଜ୍ ଏନ୍ ଆକାଡେମିସିଆନ୍ ଆଇ ଫିଲ୍ ପ୍ରାଉଡ୍ ଆଣ୍ଡ୍ ଆଇ ଏମ୍ ଭେରି ହାପି ମୋର ପ୍ରଶ୍ନ ହେଲା ଯେ ଆପଣ ମନ୍ତ୍ରୀ ମହୋଦୟ କ'ଣ ଗୋଟେ ସଜେସନ୍ ବା କ'ଣ କିଛି ଭଲ ସଜେସନ୍ ଦେବେ ଯେଉଁଥିପାଇଁ ଓଡ଼ିଶାରେ ଏଜୁକେସନ ସେକ୍ଟର ଟିକେ ଡେଭଲପ୍ କରିବ ବା ଟିକେ ଆଉ ଟିକେ ବେଟର ହେଇପାରିବ ଯୋଉଟାକି ପବିତ୍ର କହୁଥିଲା କି ଯେଭଳିଆ ଏଜୁକେସନ ଏକ୍ସପେଣ୍ଡିଚର ଆମେ କୋଠାରୀ କମିଶନ ପାଖରୁ ଦେଖିକି ଆସନ୍ତୁ ଏଜୁକେସନ ଏକ୍ସପେଣ୍ଡିଚର ଉପରେ ବହୁତ କଥା କୁହାଯାଇଛି କିନ୍ତୁ କଥା ହେଲା ଯେ ସେଗୁଡ଼ାକ କିଛି ଆକ୍ସେପ୍ଟେବୁଲ ହିସାବରେ ନାହିଁ ମାନେ 1964 ରୁ କୋଠାରୀ କମିଶନ ଆସିଲାଣି ସେଥିପାଇଁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରୁନି ତେଣୁକରି ଆପଣ ମନ୍ତ୍ରୀ ମହୋଦୟକୁ କ'ଣ କହିବେ ଯୋଉଟାକି ଆମ ଓଡ଼ିଶାରେ ଏଜୁକେସନ ସେକ୍ଟର ଟିକେ ଭଲ ହବ ବା କୋଉ ସଜେସନ ଦେବେ ଯୋଉଥିପାଇଁ କି ଆମର ଓଡ଼ିଆ ଆମର ଓଡ଼ିଶାର ଲୋକମାନେ ଟିକେ ଆପଣ ଯୋଉ ଗୋଟେ କହିଲେ ଯୋଉ ଏଇ ଯୋଉ ଆଇ ଏମ୍ ଗ୍ଲାଡ୍ କି ଗୋଟେ ରିସେଣ୍ଟ ନଟ୍ ଅପ୍ ଟୁ ଡେଟ୍ ବଟ୍ ଗୋଟେ କୋର୍ଟ କେସ୍ ର decision asthala ki jo government will recruit faculty right. That's not be done actually you know in the higher education if you want to run bhala universities or bhala academic organization it should be completely independent and completely autonomous and completely away from political impacts and other things so that's the best way to grow the higher education jete apna autonomy debe they will grow pretty well and so recruitment models you that government will do the recruitment for faculty said that's a bad idea and you know apan jo kahile ki dharmendra pradhan ko mu kon kahibi that will be one of the first thing I can tell ki you know that model is a disaster in the long run we have to give amaku focus kariyaku padiba to create good academic organization and find the best possible leaders to lead them The second part I want to emphasize is that is lacking. Say you effective leadership is lacking in academic organization. Say, I mean, say that in say the fix kar dava and those two things go in parallel because apan jodi effective leadership na thibe autonomy dekini kichi labha nahi it will have negative impact. So say that in say ko fix karikini we can really grow
to have one of the top university. Apan dekhantu worldwide apan jodi compare karibe India ra kete 1.4 billion population but world ra top 300 universities re, we don't have a single. Chota chota country like Singapore, Hong Kong have representation in the top 100. Ame 300-400 bhitare kichhi gote hela educational institution nai, whereas India was the first country jete bele apan historically dekhibe this is where the higher education started. Now, why is that? You know, that is something to be thought about. So the bars is low. Can we build up? But a university in Orissa, jota ki mane top 200 ko jai pariba. You know, that will make really a footprint in all over the world. So mane to end it, you know, one of the questions that I will ask Dharmendra Pradhan ki, let's work together to make one of the top universities of India, as well as one in the top 100 universities in the world in Orissa. It is possible, and I truly believe it's possible. Sir, aaj jane darshak am sathe jodi chanti Prakash Mahapatra. Prakash Babu, kuhantu. Prakash Babu. Bodhe प्रकाश बाबू को संगरे हाँ प्रकाश बाबू कौन प्रकाश बाबू सुनी पार चुनते कौन अनम्यूट करूँ तो आपनों को अनम्यूट करूँ तो आपनों अनम्यूट ही नहीं थी प्रकाश बाबू आपनों अनम्यूट करूँ तो प्रथमे कौन हाँ मैं करी सर जी अनम्यूट आगे आगे कौन मो कहिया कथा ओडिशा रे जा प्रशांत कहिला जे कि सॉरी मो प्रशांत कहिला कुजी कना से म सानु भाई तो मो कथा होची से जो कथा टी कले कि ओडिशा रे हमर गोटेल यूनिवर्सिटी नाही जोटा कि टॉप 100 अछि सेटा फर्स्ट प्रायोरिटी हवा हमर So, just follow up kariya pe, so you, mane, I'm openly making a suggestion ki jo TV channel apana jodi initiate kari paribe ote discussion with Dharmendra Pradhan ka sangare, I am more than willing to, you know, have other people also join me, Dharmendra Pradhan ko proposal dawa pe. And there is enough interest, Odisha Rebi, to make this happen. निश्चित भाव आम तो आपण सजेसन को आम उद्यम कन्वर्ट करूँ चेष्टा करूँ गोटे प्लाटफर्म को आने किंतु ओडिशा रे जो व्यवस्था अच्छी एवं यूनिवर्सिटी को ऊपर को नवापी ओडिशा रे सरकार यूनिवर्सिटी किछि अछि आ प्राइवेट यूनिवर्सिटी भी ओडिशा रे किछि भल करुछन्ती एटा जरूरी अछि कि सरकारी यूनिवर्सिटी ही भल करिवो ना प्राइवेट यूनिवर्सिटी भी भल करिले चलिवो ना सरकारी व्यवस्था रे थिबा विश्वविद्यालय को ही आगु को आसीबा पड़िबो दैट्स अ वेरी इंटरेस्टिंग क्वेश्चन एक्चुअली द अपॉर्चुनिटी टा हायर एजुकेशन रे यू नो जोडा में रूरल एजुकेशन मिनिस्टर कथा होतले से दैट हैज टू बी डन बाय द गवर्नमेंट बट हायर एजुकेशन रे से बैरियर टा नाही वी कैन हैव एंड मोर प्रेडिक्शन हला कि जो टॉप 100 की टॉप 200 ब्रेक इन करिया पे there will be probably india ru private universities mane hi karibe vartman you know we are not mane india ra central government katham ko chi we are not being fair in treating private universities apanangar bada bada grant sabu private universities manunku samane eligible karnanti only government universities ku dauchanti that has to change we have to work with private universities a few of them good ones manam ko chi bhala private university katha and they have because of the autonomy and because of the resources that they can invest potential both high achieve but again to summarize to be one of the top universities it doesn't really matter private ho ki government ho both have equal opportunities apan dekhibe the western countries including us the top universities belong to both the categories private and public so seita ko ame tike you know we have been from the government side we have not made the field equal so we need to make that and make an effort in that direction ha
ପ୍ରୀତିଶ ବାବୁ ଅଛନ୍ତି ଲାଇନ୍ରେ ଆପଣ? ଡକ୍ଟର ହଉ ସାର୍, ଧନଞ୍ଜୟ ବାବୁ, ଧନଞ୍ଜୟ ବାବୁ କିଛି କହିବାକୁ ଚାହୁଁଛନ୍ତି? ଆଜ୍ଞା ନମସ୍କାର, ସାଧୁବାଦ ଜଣେଇବି ଆପଣଙ୍କ ଚ୍ୟାନେଲକୁ, ବହୁତ ଭଲ ପ୍ରୋଗ୍ରାମ ପାଇଁ ରଖିଛନ୍ତି ନୂଆ ଚ୍ୟାନେଲ, କିନ୍ତୁ ବହୁତ ମୂଳ ଜଡ଼ରୁ ଧରିଛନ୍ତି ଭଲ ଟପିକ୍ଟେ ଶିକ୍ଷା ବିଭାଗରେ। ସେଥିରେ ପ୍ରଶାନ୍ତ ମହାପାତ୍ରଙ୍କ ପରି ଜଣେ ଶିକ୍ଷାବିତଙ୍କୁ ଆପଣ ଅତିଥି ପରି ଡକେଇଛନ୍ତି ଆଉ ବଡ଼ ବଡ଼ ଲୋକଙ୍କଠୁ ମତାମତ ନେଉଛନ୍ତି, ଧନ୍ୟବାଦ। ମୋର ଛୋଟିଆ ପ୍ରଶ୍ନଟିଏ, ଆମେ ଓଡ଼ିଶା ଗରିବ ଗରିବ କହିକି ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରଚାର ହେଉଛି, ବଟ୍ ଆଇ ଡୁ ନଟ୍ ଅଣ୍ଡରଷ୍ଟାଣ୍ଡ ହ୍ୱେନ୍ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଅର୍ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଏସିଆ ଭୁବନେଶ୍ୱର କଟକ କେ ବାଦ ରାଉରକେଲାକୁ ବି ଆମେ ପକଡ଼ିଲିହେ କି ହମ୍ କରୋଡ଼ କରୋଡ଼ ଖର୍ଚ୍ଚ କରିକେ ହକି ୱାର୍ଲଡ କପ୍ କୁ ଷ୍ଟେଜ୍ କରିତେ ହେ। तो इतने 22 साल 20 साल से ज़्यादा समय तक होने के बावजूद एक ही सरकार जब है तो एकलव्य स्कूल भी खोल दिए हैं, आवासीय स्कूल भी खोल दिए हैं। जिस प्रकार प्रशांत जी बोल रहे थे कि हायर एजुकेशन में प्राइवेटाइजेशन ठीक चलेगा, लेकिन बेसिक एजुकेशन, आंगनबाड़ी, आशा कर्मी, उनके लिए सरकार के कंट्रोल में है, ये तो सही है। लेकिन हर महीने यदि राजभवन के पास, हर महीने यदि OMG छक्के के पास स्ट्राइक करेंगे टीचर लोग, इसी से हमारा स्कूल का, बच्चों का फ्यूचर, प्लस टीचर लोगों का मेंटेलिटी, प्लस सरकार का जो सहयोग, साथ साथ मीडिया के माध्यम से ओडिशा के प्रति जो खराब भावना, हमेशा आंदोलन, हमेशा स्ट्राइक। क्यों? बेसिक होता है सैलरी, बेसिक होता है पेट पाटना। सेटा पाई यदि सरकार 22 वर्ष रु अधिक समय रहे कि गोटे सरकार, निर्दिष्ट सरकार यदि न करे, स्पोर्ट्स कैपिटल हो या IT हब हो या किड्स परी किड्स यूनिवर्सिटी, किस यूनिवर्सिटी या ग्लोबल सेंचुरियन, बहुत कुछ आए हैं। लेकिन हमारे जो बेसिक एकलव्य आदिवासी स्कूल, शाला निवासी स्कूल, उनको यदि नहीं दिया जाएगा, आड़क में रखा जाएगा। अभी तो संस्कृत को निकाल के वोकेशनल कोर्स कर दिए, वो भी हंगामा शुरू हो गया। ये हंगामा कब बंद होगा? हर राज्य में होता है, लेकिन ओडिशा का हंगामा थोड़ा हटके, तो ये कब हटेगा? जिस दिन हंगामा हट जाएगा तो हम आश्वस्त हो जाएंगे कि टीचर लोगों को कम से कम सैलरी मिलता है। फोकस करना चाहिए इसके ऊपर। प्रशांत जी आप कुछ बोलिए, धर्मेंद्र प्रधान जी से जब कॉन्टैक्ट करेंगे, तो मैं भी एक एजुकेशनलिस्ट होने के कारण, मैं ओडिशा में मुझे नौकरी मिला, मैं सूरत में आके नौकरी करता हूँ, मैं एक पत्रकार हूँ, मैं एक न्यूज पेपर में सब एडिटर हूँ, प्लस 20 साल से टीचर हूँ। लेकिन सैलरी के मामले में वेस्टर्न पार्ट ऑफ इंडिया जैसा स्ट्रांग है, इस प्रकार ईस्टर्न पार्ट, स्पेशली ओडिशा, वेस्ट बंगाल, आसाम, नॉर्थ ईस्ट, वहाँ सैलरी पैकेज इतना कम क्यों है? सब अंधे की तरह क्यों काम कर रहे हैं और सरकार क्यों अंधे की तरह, निर्जीव की तरह सुनते नहीं? इसके ऊपर कुछ हो सकता है क्या, ताकि आने वाला, हमारा तो जमाना जा चुका है, हमारे आने वाला वंशधर के लिए कुछ हो सकता है क्या? इसके ऊपर थोड़ा फोकस डालिए, धन्यवाद। थैंक यू। दीज आर एक बहुत इंपोर्टेंट जिनस। अनफॉर्चुनेटली मैंने आगुरी क्षमा मागुची, ना लोकल प्रोटेस्ट, लोकल सैलरी, ये सब जिनस ସେରେ ମୋ ନଲେଜ ଟିକେ କମ୍ ଅଛି, ବଟ୍ ଏଗେନ୍ ଆମକୁ ଫଣ୍ଡାମେଣ୍ଟାଲ ଖାଲି ଗୋଟେ ଆପଣ ଖାଲି ଛୋଟିଆ ମାନେ ସପ୍ଲିମେଣ୍ଟ କରୁଛି ଯେ ଓଡ଼ିଶାରେ ଯେଉଁ ଟିଚର ମାନେ ଅଛନ୍ତି ସ୍କୁଲରେ, ଇଏ 15 ଡିଭିଜନରେ ଅଛନ୍ତି, ଶିକ୍ଷା ସହାୟକ, ଗଣଶିକ୍ଷକ, ଏଡେଡ଼ ସ୍କୁଲ ଟିଚର, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟେମ୍ପୋରାରୀ ଟିଚର, ଯେଉଁ 50 प्रकार डिविजन अच्छी, जड़े शिक्षक पूरा दरमा पाँच, आउ जी एंट्री करुच्ची से मिनिमम वेज भी पाऊनी, बट उभय समान काम करूँ। तेणु सबुबले टीचर मैंने कौना कौ दाबी आसिक 365 दिन रु जदि विधानसभा आगे देख, बर्षे अधे समय टीचर मान स्ट्राइक टेंट बांधिकी चलुची, स्कूल रे टीचर नहांती, टीचर ବସୁଛନ୍ତି ଧାରଣା ଜାଗାରେ, ଯୋଉ କଥା କହିବାକୁ ଚାହୁଁଥିଲେ ନା ସାର୍? ଗିଭିନ୍ ମାନେ ଅବଭିୟସ୍ଲି ଏ ଜିନିଷ ଗୁଡ଼ାକ ଆର୍ ହାପନିଂ ଓଭର ଦେୟାର, ଗୋଟେ ଜିନିଷ କରିବାକୁ ହେବ, ଆଣ୍ଡ ଦିସ୍ ଇଜ୍ ୱେୟାର୍ ୱି ନିଡ୍ ଟୁ ବ୍ରିଙ୍ଗ ଗଭର୍ଣ୍ଣମେଣ୍ଟକୁ ସାଙ୍ଗରେ, ୱି ହାଭ୍ ଟୁ ୱାର୍କ ୱିଥ୍ ଦେମ୍, କି ଏଣ୍ଟାୟାର୍ ସିଷ୍ଟମଟା ଇଟ୍ସ ନଟ୍ ୱାର୍କିଂ। ଯଦି ଏତେ ସବୁ ମାନେ ୟୁନୋ ଦେର୍ ଆର୍ 15 ଡିଫରେଣ୍ଟ ଟାଇପ୍ ଅଫ୍ ସାଲାରିଜ୍ ଆଣ୍ଡ ଏତେ ପ୍ରୋଟେଷ୍ଟ, ଏତେ ଜିନିଷ ଦିହଉଛି, that means we need to first acknowledge ki current system ta chaluni, it's not effective, so maybe the we have to revisit pura entire ye ta ku overall karikini to come up with a simpler model, lette 15 ta level kariya bi darkar nai, come up with a simpler model
basically goal haba ki to produce really high quality inspirational teacher both for rural as well as for urban areas. Urban the problem is a little less, but let's focus on the rural areas. And in parallel, I mean, how we can figure out a way to compensate them, and a salary will be the big incentive in order to provide high quality education. So we have to work with the government a model to fix career pain. From what I am hearing, whatever is the current model, it's not working. So there are the challenges. Dheeraj text kar thale. The challenges are huge. We have to work hard to fix it. And again, you know, sabu jinsa kuda ka fix cheyaparivani to by turning one knob. We have to try multiple aspects to fix things. Sir, aau jane darshak achanti Sanjay Beura. Sanjay babu kuntu. Sir, namaskar. सर मुझे चाहूँगी जो ग्रामांचल जो स्कूल अच्छे तार इनफ्रास्ट्रक्चर बहुत खराब कारण सरकार व प्रशासनिक अधिकार तापर नजर दौना जदि एमती किसी रूल हाँ जे सरकारी जो मैंने चाकरी करा सरकार स्कूल पढ़ते किसी सर पर हो पारता कि ओडिशा शिक्षा व्यवस्था एमती कलेक्टर पुओ से जिलार स्कूल पढ़ले हम से स्कूल टी बागे जाता बीडीओ पुओ से स्कूल पढ़ाते ना स्कूल इनफ्रास्ट्रक्चर होने कौट टीचर नहाँ कौट बिल्डिंग ना लोकाल जी अच्छा इंजीनियर सी पीसी नपाइले स्कूलटा को रिपेयर करना ये सब प्रॉब्लम रोज सर जदि एमती गोटे ओडिशा सरकार नियम आनता जे जी ओडिशा सरकार चाकरी कर पिला गवर्नमेंट स्कूल पढ़ापी बाध्य किसी पर आसपार कि आपण मत से गोटे नोबल थॉट किंतु मो मत से इम्प्लीमेंटेबल प्लस एजुकेशन सेक्टर रे हमें जहाँ कथा होते द मोर ऑटोनॉमी द मोर फ्रीडम यू गिव द बेटर इट इज से जगू हमें रेस्ट्रिक्शन किसी न करी वेरएज सेम गोलटा को वी शुड ट्राए टू थिंक कि हमें केमती अचीव करवा सेम गोलटा को सो यस इनफ्रास्ट्रक्चर भल ना रूरल स्कूल एंड ऑल सो वी हैव टू कम अप विथ गोटे मैंने वी एज पीपल आमे वोट दौचे गवर्नमेंट को वी एज पीपल सुड कम अप विथ अ मेट्रिक कि प्रत्येक लोकल गवर्नमेंट मैंने गोटे गाँव रो पंचायत रो कि जार हो गोटे मेट्रिक बाहर करवा पड़ो यू नो हाउ सक्सेसफुल यू आर इन रिटेनिंग द एजुकेशनल क्वालिटी एजुकेशनल क्वालिटी मीन्स द क्वालिटी अफ द टीचर इनफ्रास्ट्रक्चर स्कूल रु जिनसर गोटे गोटे ओपनली एंड दिस इज व्हाट जर्नलिस्ट कैन ऑल्सो हेल्प कि गोटे ओपनली गोटे डैशबोर्ड कर देखे पारे कि यू नो this is how the gote let's say whatever is the new metric educational sector this is how each district and each you know subdivision is scaling up so seita that will create an impact and also it will incentivize to the government needs to be shown ki tankara return of investment and their effort is high ame jodi you know as common people if we put forward ki our top priority is starting the janjan kaitla top priority should be the education that's where we get people to listen investment pay you know there is ample resources government pakare we just need to make sure ki priorities ta education should be at the top because it impacts everything else sir aujan darshak achanti bhavani bakshi kich kahya pai chaunchanti bhavani babu kunt namaskar prasad thank you namaskar मोर क्वेश्चन टा गोटे क्वेश्चन कमेंट हूँ कि जो एबे जो रिसेंट टॉपिक टा कथा होतले सरकारी स्कूल वर्सेस ये जो इंग्रज माध्यम स्कूल हो से जहाँ पेपर शुणा पड़े न्यूज पेपर देखिकी दिल्ली सरकार कि रिवल्यूशन आनी पार इन देर गवर्नमेंट स्कूल अपेरेंटली लास्ट फ्यू इयर्स टर्न अराउंड कर जो कि सरकारी स्कूल ले आजकली रिजल्ट इज बेटर दैन दि प्राइवेट स्कूल तो से मॉडल टा को देखिकरी से किसी लेवरेज नहीं कैन दैट बी रेप्लिकेटेड इन ओडिशा एज वेल दैट इज नंबर वन गोटे कमेंट के क्वेश्चन कहत सेकेंड टा थी प्रशांत बाबू आप एजुकेशन सेक्टर बहुत दिन काम कर जो आम वृत्तिमूलक शिक्षा मैंने स्किल्स ओरिएंटेड ट्रेड ओरिएंटेड एजुकेशन सेटा अन्यान्य कंट्री स्पेशली अमेरिका तुलना भारत में केते सुदृढ़
ସେଥିରେ କିଛି ଅପରଚୁନିଟି ଅଛି କି ଆଗେଇ ନେବା ପାଇଁ? ମୁଁ ସବୁବେଳେ ଦେଖୁଛି ଇଞ୍ଜିନିୟରିଂ କଲେଜ, ମେଡିକାଲ କଲେଜ ଏଗୁଡ଼ା ସବୁ ଖୋଲି ଯାଉଛି, ବଟ୍ ଇଜ୍ ଦାଟ୍ ୱାଟ୍ ୱି ନିଡ୍, ଅର୍ ୱି ନିଡ୍ ମୋର ମ୍ୟାନ୍ ପାୱାର ରିଏଲି ଷ୍ଟ୍ରଙ୍ଗ ସ୍କିଲ୍ଡ ଇନ୍ ଦି ଏରିଆ ଦାଟ୍ ଦେ ଆର୍ ଗୋଇଂ ଟୁ ୱାର୍କ ଇନ୍, ରାଧା ଖାଲି ଗୋଟେ ମେକାନିକାଲ ଇଞ୍ଜିନିୟରିଂ କରିଦେଇକି ଆଉ ଗୋଟେ ଅନ୍ୟ କିଛି କାମଟେ କରୁଥିଲି ସେଇ ଟାଇପ୍ର, ତ ସେଇଥିରେ ଆପଣ କିଛି ପଏଣ୍ଟ ଅଫ୍ ଭ୍ୟୁ ଅଛି କି? ନା, ଥ୍ୟାଙ୍କ ୟୁ, ଗୁଡ୍ କ୍ୱେଶ୍ଚନ୍। ସୋ ଫାର୍ଷ୍ଟ କମେଣ୍ଟର ୟୁ ନୋ ଆଇ ଆଗ୍ରି ୱିଥ୍ ଇଟ୍ କି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟର ଡିଷ୍ଟିଙ୍କସନ୍ ଇଜ୍ ଫଜି, ୱି କ୍ୟାନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ବି ଟପ୍ ହେଇପାରିବେ, ଲାଇକ୍ ୟୁ ନୋ ଆଜ୍ ୟୁ ସେଡ୍ ଦିଲ୍ଲୀରେ ସେମିତି କରୁଛନ୍ତି। ସୋ ଇଟ୍ସ ଦ ଆଣ୍ଡ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପାଖରେ ଦେ ହାଭ୍ ମୋର ରିସୋର୍ସେସ୍ ଦେନ୍ ସମ୍ ଅଫ୍ ଦି ପ୍ରାଇଭେଟ୍ ୱାନ୍ସ, ସୋ ଦେର୍ ଇଜ୍ ନୋ ରିଜନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଭଲ ହେଇପାରିବନି, ଇନ୍ଫ୍ୟାକ୍ଟ ଦେ କ୍ୟାନ୍ ବି ଲଟ୍ ବେଟର। ଦି ସେକେଣ୍ଡ ପଏଣ୍ଟ ଏଜ୍ ସ୍କିଲ୍ ଡେଭଲପମେଣ୍ଟରେ ୟେସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଇନଭେଷ୍ଟ କରୁଛି, କିନ୍ତୁ ଇଟ୍ସ ଆଟ୍ ଦି ଲୋ ଏଣ୍ଡ ଅଫ୍ ଦି ସ୍କିଲ୍ସ ୱିଚ୍ ଇଜ୍ ଇମ୍ପୋର୍ଟାଣ୍ଟ, ମାନେ ମୁଁ ଡିସ୍କାର୍ଡ କରୁନି, ଲୋ ଏଣ୍ଡ ଅଫ୍ ଦି ସ୍କୁଲ୍ ଲୋ ଏଣ୍ଡ ଅଫ୍ ଦି ସ୍ପେକ୍ଟ୍ରମରେ ସ୍କିଲ୍ସ ଡେଭଲପମେଣ୍ଟ ଦରକାର, କିନ୍ତୁ ସିମିଲାର୍ଲି କ୍ୟାନ୍ ବି ଇନଭେଷ୍ଟ ଇନ୍ ଦ ହାଇ ଏଣ୍ଡ ଅଫ୍ ଦି ସ୍କିଲ୍। ହାଇ ଏଣ୍ଡ ହେଲା କି ୟୁ ନୋ ଟୁ ଡେଭଲପ୍ ଷ୍ଟାର୍ଟଅପ୍ ଇକୋ ସିଷ୍ଟମ୍ ଇନ୍ ହାଇ ଟେକ୍ନୋଲୋଜି or software development and all, those are segura only focused probably in, you know, Bhubaneswar area or Rourkela. Can we extend that further going forward ki higher end? And the other thing jota ki aguru kauthili, women in entrepreneurship ja chi vartaman, you know, skill development area re ye jo masala packet bandhiwa ye kariwa, you know, we have to go beyond that. We have to really create an ecosystem where the entrepreneurship is a model where you create more jobs, more opportunities and more avenues for people to learn. Khali engineer doctor, you know, that's not the only thing that the world needs, and we have to create the future students should think more about creating opportunities for others rather than just finding an opportunities and grabbing onto it. ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ଲେଙ୍କା ବାବୁ। ଲେଙ୍କା ବାବୁ କୁହନ୍ତୁ। ପ୍ରଶାନ୍ତ ଭାଇ ନମସ୍କାର। ହ୍ୟାଲୋ, କୁହନ୍ତୁ। ନମସ୍କାର। ହଁ, ବର୍ତ୍ତମାନ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁରାଲ ଏରିଆର ଏଜୁକେସନାଲ ସିଷ୍ଟମଟାକୁ ଡେଭଲପ୍ କରିବା ଦରକାର, ଆଉ ପ୍ରାୟ ଗାର୍ଡିଆନ ସଦାବେଳେ ପରସେଣ୍ଟେଜ୍ ଓରିଏଣ୍ଟେଡ୍ ହେଉଛନ୍ତି, ସେମାନେ ପରସେଣ୍ଟେଜ୍ ଓରିଏଣ୍ଟେଡ୍ ହେଉଛନ୍ତି, କିନ୍ତୁ ପିଲାର ଏଜୁକେସନଟା ଉପରେ ଧ୍ୟାନ ଦେବା ଦରକାର, ଆଉ ସରକାର ପ୍ରାଇଭେଟ୍ ସେକ୍ଟରରେ ଯେଉଁ ସ୍କୁଲ ଅଛି ତାର ଇନଫ୍ରାଷ୍ଟ୍ରକ୍ଚରଟାକୁ ଟିକେ ଡେଭଲପ୍ କଲେ ବହୁତ ଭଲ ହୁଅନ୍ତା, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। So the percentage based on education is not only mane math, social sciences ye padi de ki node number rakhi ki node percentage bhalo rakhiya, that is a part of the education and it is not the biggest part of the education. Education ta ko focus kariya ko padiba holistic development, mane apan dekhibe jodi bi pila mane if they don't grow in other aspects, tanka social skills ho, soft skills ho, or you know, rational thinking, esobu jinso guda ka jodi na grow kariba, seman life re successful hei paribe ni, 95% rakhi ki ni bi they will not be successful in that. So parents manankara kon ki say focus ta, you know, that will slowly go away as we move forward with mane a better education system re amara bartan kon heichi na, sei jo mu jota kahili ପ୍ରାଇମେରୀ ଗୋଲ୍ ସମସ୍ତଙ୍କର, ପେରେଣ୍ଟସ୍ ହଉ କି ଷ୍ଟୁଡେଣ୍ଟସ୍ ହଉ, କି ମୁଁ କେମିତି ଗୋଟେ କୋର୍ସ କମ୍ପ୍ଲିଟ୍ କରିକିନି ଏତିକି ପରସେଣ୍ଟେଜ୍ ଆଣିକିନି ଚାକିରିଟେ କରିବି, ନୋ ବଡି ଇଜ୍ ଥିଙ୍କିଂ ବିୟଣ୍ଡ ଦାଟ୍। ଆଗେନ୍ ଆଇ ଏମ୍ ଜେନେରାଲାଇଜିଂ, ମାନେ ଇଟ୍ସ ନଟ୍ ନୋ ବଡି ଇଜ୍ ଥିଙ୍କିଂ, ବଟ୍ ଆମ୍ ଜେନେରାଲାଇଜିଂ ଇଟ୍। ଆମେ ଯଦି ଚେଞ୍ଜ କରିବା ସେ ଷ୍ଟ୍ରକ୍ଚର୍ଟାକୁ କି ମୋର ଦେନ୍ ହାଫ୍ ଅଫ୍ ଦି ପିପୁଲ୍ ୱିଲ୍ ଥିଙ୍କ୍ ଆବାଉଟ୍ କ୍ରିଏଟିଂ ନ୍ୟୁ ଅପରଚୁନିଟିଜ୍ ଫର୍ ଦେମ୍ସେଲ୍ଭସ୍ ଆଉ ଅଲଗା ଲୋକଙ୍କ ପାଇଁ, creating jobs, coming up with, you know, new areas, then, you know, that is the foremost thing jota ki odisha ku will advance in the country. Nischit hobe sir, apan jo chakiri no chakiri dobaro manasikta, entrepreneur hobar manasikta hi gote long term solution anibo, au
ପରୀକ୍ଷାରେ ମାର୍କ ରଖିବା ଇଏ ପାର୍ଟ ଅଫ୍ ଦ ଜବ୍, କିନ୍ତୁ ଏଣ୍ଡ ନୁହେଁ। ସାର୍ ଆପଣଙ୍କୁ ସମୟ ତ ସରିବ, ଆମକୁ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ପଡ଼ିବ, କିନ୍ତୁ ଆପଣ ଆମ ସାଙ୍ଗରେ ଆସିଲେ, ବହୁତ ଦର୍ଶକ ଯୋଡ଼ି ହେଲେ, ଆପଣଙ୍କର ମତ ରଖିଲେ, ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ନିଶ୍ଚିତ ଭାବରେ ତାକୁ ଆମେ ଆମର କାର୍ଯ୍ୟକ୍ରମର ଅଂଶ କରିବା ପାଇଁ ଚେଷ୍ଟା କରିବୁ। ଆପଣ ଓଡ଼ିଶାର ଶିକ୍ଷାକୁ, ଗାଁର ଶିକ୍ଷାକୁ ଆଉ ସହରର ଶିକ୍ଷାକୁ ଉଭୟକୁ ଗୁରୁତ୍ୱ, ଏବଂ ସରକାରୀ ଆଉ ବେସରକାରୀ ଉଭୟର ଉଭୟ ଜାଗା ଅଛି, ଆଉ ବେସରକାରୀ ଉଚ୍ଚ ଶିକ୍ଷାକୁ ସରକାର ଅଣଦେଖା କରିଲେ ଚଳିବନି, ସେଥିରେ ବି ଇନଭେଷ୍ଟମେଣ୍ଟ କରିବାର ସରକାରଙ୍କର ଆବଶ୍ୟକତା ଅଛି। ଆପଣଙ୍କର ସ୍ପଷ୍ଟ ମତ ରଖିଛନ୍ତି, ଆପଣ ଆମକୁ ଏତେ ସମୟ ଦେଲେ, ଆଲୋଚନା କଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଦର୍ଶକମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। ଧନ୍ୟବାଦ ଡକ୍ଟର ପ୍ରସାଦ ମହାପାତ୍ର, ଥ୍ୟାଙ୍କ ୟୁ ଭେରି ମଚ୍, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତି ଶନିବାର ମଧ୍ୟରାତ୍ରିରେ ମୁଁ ଆପଣଙ୍କ ସାଙ୍ଗରେ ଜଣେ ସଫଳ ଓଡ଼ିଆଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଏଇଠି ଆସିବି। ଦର୍ଶକ ବନ୍ଧୁ, ଇଏ ଗତାନୁଗତିକ ସାକ୍ଷାତକାର ନୁହେଁ, ଏହା ମାଧ୍ୟମରେ ଓଡ଼ିଆ ଲୋକମାନଙ୍କ ମଧ୍ୟରେ କେବଳ ଭାବର ଆଦାନ ପ୍ରଦାନ ପାଇଁ ଇଏ ରାତି ଉଜାଗର ରହିକି ବ୍ୟବସ୍ଥା ନୁହେଁ, ଓଡ଼ିଆ ଲୋକଙ୍କ ମନରେ ଆତ୍ମବିଶ୍ୱାସ ଭରିବା ପାଇଁ, ହଁ ଆମେ ପାରିବୁ, ଆମ ପାଖରେ ଯେତିକି ରିସୋର୍ସ ଅଛି, ଯେତିକି ସମ୍ପଦ ଅଛି, ତାକୁ ଯଦି ଆମେ ବ୍ୟବହାର କରୁ, ଆମେ ଭାରତରେ ନୁହେଁ ବିଶ୍ୱର ସବୁଠୁ ଆଗୁଆ ଭୂଖଣ୍ଡ ହୋଇପାରିବୁ। ଯେତେବେଳେ ଲୁକ୍ ଇଷ୍ଟର କଥା ପଡ଼ିଛି, ପୂର୍ବ ଭାରତ ଉପରେ ଫୋକସ୍ର କଥା ପଡ଼ିଛି, ଯଦି ପୂର୍ବ ଭାରତର ବିକାଶ ବିନା ଭାରତର ସାମଗ୍ରିକ ବିକାଶ ହୋଇପାରିବନି, ଯେଉଁ ସୁଯୋଗ ପୂର୍ବ ଭାରତ ପାଇଁ ଅଛି, ସେ ସୁଯୋଗର ସବୁଠୁ ସିଂହଭାଗ ଫାଇଦା ଓଡ଼ିଶା କେମିତି ନେଇପାରିବ, ଏବଂ ପ୍ରଗତିର ଦୌଡ଼ରେ ହୁଏତ ଆଜି ଓଡ଼ିଶା ପଛରେ ଥାଇପାରେ, କିନ୍ତୁ ଆଗାମୀ ଦିନରେ ପ୍ରଗତିର ଶୀର୍ଷରେ ପହଞ୍ଚି ପାରିବ, ଏ ବିଶ୍ୱାସ ସହିତ ଆଜି କାର୍ଯ୍ୟକ୍ରମକୁ ଶେଷ କରୁଛି। ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ ମଧ୍ୟରାତ୍ରିରେ ଆପଣଙ୍କ ସହିତ ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।